स्टार्ट करिबा आगरो टिके रिक्वेस्ट करिबे समस्तंगो टिके म्यूट करिबे निजर माइक्रोफोन गुडा जेतेबेले कहयाउ चाहिबे सेतेबेले ऑन क्वालिटी भलो हबो आ आपन मन जानचोन आमे पुनी लॉकडाउन परे एटा दिस इज द थर्ड एमिति जो आमे करूचो सब वीक रे दिस इज द थर्ड टाइम वी आर अगेन मीटिंग आ आज आमो संगरे अम्लान बाबू अछंती अम्लान बाबू जने आईटी प्रोफेशनल से रिसेंटली पेंडेमिक परे पुनी थरे ओडिसा को फेरि छंती आ से वाइल्ड लाइफ एंड प्रोडक्ट फोटोग्राफी पोर्ट्रेट फोटोग्राफी सब इंटरेस्ट अछि टेक्निकल नॉलेज भी बहुत भल से राजी होती किसी टिप्स ट्रिक्स आम मानते सेयर करने तुम्हें स्टार्ट करने आगु भी मुझे रिक्वेस्ट करी अम्लान बाबू को कि से भी इंट्रोडक्शन भी देदेवे जो ग्रुप जो मैंने सा देखा भी ही ना तो टे इंट्रोडक्शन भी देदेवे एंड आई थिंक वी कैन देन स्टार्ट नमस्कार समस्त अम्लान महापात्र हूँ मो ना कटक रु बेसिकली मुंबई रे जॉब करे एंड्रॉइड एप्लीकेशन डेवलपर तो ये जो पैंडेमिक रे घर ही काम करता बहुत भल अपॉर्चुनिटी मत मिली कटक ही एक्सप्लोर करने को मोर फोटोग्राफी जर्नी स्टार्ट 2014 रु से समय कैनन 700D किण स्टार्ट करी अराउंड 2 वर्ष पर जो वाइल्ड लाइफ पर्टिकुलर बर्ड फोटोग्राफी बहुत इंटरेस्टेड हेली तो किसी सेविंग्स कर रिसर्च करके अराउंड गोटे वर्ष रिसर्च कर नाइकन को स्विच कले तो से क्या ना किसी गियर सब थी सेल करफिकल्ट मोबाइल तो तथा जहाँ जिनसे कली तो से बहुत जिन नुआ जिन शिखा मिली तो आपण मान सह देखा बहुत खुशी लगेगा बहुत भल गोटे अपर्चुनिटी बहुत जिन शिखार से तो शिखुची प्रति मीटिंग में लास्ट टाइम सारे फोटो बहुत भल लगी गोटे नुआ पर्सपेक्टिव देता किसी आज मोर एक्सपीरियंस सेयार करी आउे आज डिस्कसन टाइम ओपेन रखा जमी खाली सब बेले जमीक मुझे खाली कह नी टे आपत पार्टिसिपेट करेंगे आउ गोटे कथा कि मुझे जो बाई चान्स किसी मोर किसी भूल है आपने प्लीज गोटे छोटे रिक्वेस्ट कि आप रेक्टिफाए करेंगे कारण मुझे चाहूनी जब मोर इन केस किसी भूल तो सी नलेज टा आगे जाऊ तो आपने प्लीज फिल ओपेन टू मानते क्या करेक्ट करने को आउ चल स्टार्ट कर सेंसर टेक्नोलॉजी रे बेसिक किसी समय डिटेल्स जीवाक चाहूनी कौन सेंसर किंतु कौन डिजिटल सेंसर तो देखुन डिजिटल सेंसर बेसिकली थाए लेंस पछपटे जो कैमरा मझे मझे जगह थाए लेंस पछपट थाए लेंस एनालॉग लाइट आस लाइट आसूच जो फोटोन गुडा एनालॉग फॉर्म थाए सी आसो से लेंस बाटा दे हिट कर सेंसर को सेंसर हिट कले सेंसर से जो लाइट से डेटा से लाइट रीड कर डिजिटल फॉर्मेट कन्वर्ट कर कन्वर्ट कर सारिकी ताकू फर्दर प्रोसेसिंग पे प्रोसीड कर तो सेंसर विभिन्न प्रकार थाए विभिन्न प्रकार सेंसर्स अच्छे जमी रही मीडियम फॉर्मेट सेंसर रहा फुल फ्रेम रहा क्रॉप फ्रेम रहा माइक्रो फोर थर्ड्स रहा साधारण 1 इंच सेंसर जो रही टी हाई एंड पॉइंट एंड शूट कैमेरा रहा आप हाई एंड रहा ये कौन कहे मोबाइल मोबाइल तो यहाँ बेसिकली सेंसर टेक्नोलॉजी देखा गली तार बहुत कि जिनस अच्छे जोटा कि इंटरनेट बहुत भल कि अवेलेबल मुझे प्रति से सब जिन रिपीट करा बोरींग जिस नक भावी आम एक्सपीरियंस रु किसी जिन जो शिखीचु से रादर सेयार कर तो आम बेसिकली आज देखू डिफरेन्स आज एडवांटेज इना करेन्ट सिचुएशन देखू फुल फ्रेम आउ क्रॉप फ्रेम यही दिटा सेंसर आज कौन करा टे फोकस कर तो अच्छा तो आमर एटा हूँ फुल फ्रेम सेंसर जार साइज टा हूँ 35 तो 35 mm फुल फ्रेम सेंसर था कहुए 36 mm इंटू 24 mm था क्रॉप फ्रेम टा यूजुअली 1.65 क्रॉप फैक्टर था नाइकन सोनी ए पेंटाक्स एम मानक तो तार साइज टा था 23.6 इंटू 15.7 mm एटा था तार रेस्पेक्टिव साइजेस तापरे आमे कोन कना देखियो गोटे कथा टी आपन पचारे थिला जे अनम्यूट करी मते दया करी कहिबे जे आपण एबे देखुचंती कि 24.5 मेगापिक्सल फुल फ्रेम सेंसर आउ क्रॉप फ्रेम रो 20.9 मेगापिक्सल फुल फ्रेम सेंसर तो आपण मानु कोन लागुछ जे किए एथिरे बेटर डिटेल्स कैप्चर करिवो दया करी अनम्यूट करी मते कहुंतु
ପାର୍ଟିସିପେଟ୍ କରନ୍ତୁ, ଆପଣଙ୍କୁ କ'ଣ ଲାଗୁଛି କିଏ ବେଟର ଡିଟେଲ ୟାଦ କ୍ୟାପଚର କରିପାରୁଥିବ? ସାର୍ ମାଇ ଏଷ୍ଟିମେଟ୍ ଦ୍ୟାଟ୍ ଆପଣଙ୍କର ଫୁଲ୍ ଫ୍ରେମ୍ଟା ନିଶ୍ଚିନ୍ତ ଲାର୍ଜ ସର୍ଫେସ୍ ଏରିଆ ହେଇଥିବାରୁ ଡେଫିନେଟ୍ଲି ଅଧିକା କ୍ୟାପ୍ଚର୍ କରିବ, ମୋ ଆଇଡିଆ। ବେଟର ଡିଟେଲ୍ସ ଆପଣ କଥା କହୁଛନ୍ତି? ହଁ, ବେଟର ଡିଟେଲ୍ସଟା ଯେହେତୁ ଏଟା ଫୁଲ୍ ଫ୍ରେମ୍ ମାନେ ଆପଣଙ୍କର ମେଗାପିକ୍ସେଲ 2.5 ଟୁ 24.5 ଅଛି ଏବଂ ଲାର୍ଜ ସର୍ଫେସ୍ ଏରିଆ ଅଛି, ତେଣୁ ତାର ମ୍ୟାକ୍ସିମମ୍ କ୍ୟାପ୍ଚରିଂ କ୍ୟାପାସିଟି ଥିବ ବୋଲି ମୋର ଆଶା। ଆଜ୍ଞା ଆଜ୍ଞା, ଆଉ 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 କାହାର କିଛି ଅନେକ ଓପିନିୟନ? 20.9 ଯେତେବେଳେ ଯେହେତୁ କି ଏଇଟା ହଉଛି 20.9 ମେଗାପିକ୍ସେଲ ସେନ୍ସର, ଏହା ସାଇଜଟା ଛୋଟ, ଏହା ସାଇଜଟା ହଉଛି କମ୍ପାରେଟିଭଲି ବଡ଼, ଯେତେବେଳେ ଆପଣ ମାନେ ପିକ୍ସେଲ ପର୍ ଇଞ୍ଚ ପର୍ ସ୍କୋୟାର ସେଣ୍ଟିମିଟର ଦେଖିବେ, ଯେତେବେଳେ ୟାର ପିକ୍ସେଲ ଗୋଟେ ସ୍କୋୟାର ଗୋଟେ ସ୍କୋୟାର ସେଣ୍ଟିମିଟରରେ କେତେଟା ପିକ୍ସେଲ୍ସ ଅଛନ୍ତି ୟାର ଯଦି ଆପଣ କାଉଣ୍ଟ କରିବେ, ଆଉ ୟାର ପର୍ ମାନେ ଗୋଟେ ପର୍ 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 ସେଣ୍ଟିମିଟର ସ୍କୋୟାର କେତେଟା ପିକ୍ସେଲ କାଉଣ୍ଟ କରିବେ, ଇଏ ଡେନ୍ସର ରହିବ। କାହିଁକି? ତା କାରଣ ହେଉଛି ଏହା ସାଇଜଟା ଛୋଟ, ତ ସାଇଜଟା ଛୋଟ ହେବା ଯୋଗୁଁ ପିକ୍ସେଲ ସାଇଜ ବି ବହୁତ ଛୋଟ ଥାଏ। ତାକୁ କ'ଣ କହନ୍ତି, ଅଧିକ ନମ୍ବର ଅଫ୍ ପିକ୍ସେଲ ଗୋଟେ ସେଣ୍ଟିମିଟର ସ୍କୋୟାର ଭିତରେ ଯେ ପ୍ୟାକ୍ ହେଇଥାଏ, ହେଲା। ତ ସେତେବେଳେ କ'ଣ ହୁଏ, ଯେତେବେଳେ ଇଏ ଡେଟା କ୍ୟାପ୍ଚର କରିବ, ଯେହେତୁ କି କ'ଣ ହେଇଥାଏ, ଗୋଟେ ସ୍କୋୟାର ସେଣ୍ଟିମିଟରରେ ବହୁତ ଅଧିକ ନମ୍ବର ଅଫ୍ ପିକ୍ସେଲ ଥାଏ, ସିଏ ଅଧିକ ଡିଟେଲ କ୍ୟାପ୍ଚର କରିପାରେ, ଅଧିକ ଡିଟେଲ କ୍ୟାପ୍ଚର କରିପାରେ ଆଜ୍ କମ୍ପେୟାର ଟୁ ଦିସ୍। ଫୁଲ୍ ଫ୍ରେମ୍ ନୋ ଡାଉଟ୍ ବହୁତ ଅଧିକ ଆଡଭାଣ୍ଟେଜେସ୍, ସେଟା ମୁଁ ପରେ ଯିବି, କିନ୍ତୁ କ୍ରଟ୍ ଫ୍ରେମ୍ର ଗୋଟେ ବେନିଫିଟ, ବଡ଼ ବେନିଫିଟ ସେ ଥାଏ କି ସେ କ'ଣ କରେ ନା, ସେଇ ଛୋଟିଆ ସେନ୍ସର, ସେ ଛୋଟ ପର୍ ସେଣ୍ଟିମିଟର ସ୍କୋୟାର ମାନେ ପ୍ରତି ଗୋଟେ ପ୍ରତି ସେଣ୍ଟିମିଟର ତାର ଅଧିକ ନମ୍ବର ଅଫ୍ ପିକ୍ସେଲ ଥାନ୍ତି, ଯେହେତୁ କି ସେ ତାର ଅଧିକ ନମ୍ବର ଅଫ୍ ପିକ୍ସେଲ ଥାନ୍ତି, ସେମାନେ ସେ ଅନୁସାରେ ଲାଇଟ୍ ଅବଜର୍ଭ କରିକି ତାର ଅଧିକ ଡେଟା ରିଟେନ୍ କରିପାରନ୍ତି, ଯେଉଁଥିପାଇଁ ତାର ସିଏ ଅଧିକ ଡିଟେଲ କ୍ୟାପ୍ଚର କରିପାରେ। ସେଇଟା କେତେବେଳେ ଆମର କାମରେ ଆସେ ନା, ଯେତେବେଳେ ଆମେ କ୍ରପିଂ କରୁଛୁ, ଯେତେବେଳେ କ'ଣ କ୍ରପିଂ କରୁଛୁ, ତା ପୂର୍ବରୁ ଗୋଟେ ଛୋଟ ଜିନିଷ କହୁଛୁ, ଏ ଯାହାର କୌଣସି ନାଇକନ D500 ଯାହାର ହଉଛି 20.9 ମେଗାପିକ୍ସେଲ, ସିଏ ତାର ହଉଛି ପିକ୍ସେଲ ଡେନ୍ସିଟି ହଉଛି 5.68 ମେଗାପିକ୍ସେଲ ପର୍ ସ୍କୋୟାର ସେଣ୍ଟିମିଟର, ହ୍ୱେରେଜ୍ ନାଇକନ D850 ଯାହାର କ'ଣ ହଉଛି ନା, ହଉଛି 45.7 ମେଗାପିକ୍ସେଲ, ତାର କ୍ଲୋଜ୍ ଟୁ ଦ୍ୟାଟ୍ ପାଖାପାଖି ସେଇଭଳିଆ ମାନେ ପିକ୍ସେଲ ଡେନ୍ସିଟି ରହୁଛି। ତ ସିଚୁଏସନଟା କ'ଣ ହୁଏ, ଯେତେବେଳେ ଆମେ ଏଇ ପିକ୍ସେଲ ଡେନ୍ସିଟିଟାକୁ କନସିଡର କରିକି ଯେତେବେଳେ ଛୋଟ ସେନ୍ସରରୁ ଆମେ କ'ଣ ତାକୁ ଲାର୍ଜର କରିଦେଉ, ଲାର୍ଜର ବଡ଼ ଏରିଆ ଯଦି କରିଦେଉ, ସେ କ'ଣ କରେ, ସେମ୍ ପିକ୍ସେଲ ଡେନ୍ସିଟିକୁ ନେଇକି ସିଏ ଗୋଟେ 45 ମେଗାପିକ୍ସେଲ ଡିଟେଲ ଆସେ। ତା ମାନେଟା ହଉଛି ଏହା କି ଯଦି ଆପଣ ଗୋଟେ 20.9 ମେଗାପିକ୍ସେଲ ସେନ୍ସର ଆପଣ ଫଟୋ ଉଠାଉଛନ୍ତି, ତାର ଲେବଲ ଅଫ୍ ଡିଟେଲ ଯୋଉ ଆସିବ, ଦାଟ ଇଜ କ୍ଲୋଜ ଟୁ ଅ 45 ମେଗାପିକ୍ସେଲ ସେନ୍ସର ଅନ୍ ଫୁଲ୍ ଫ୍ରେମ୍ ବଡି, ହେଲା ନା। ତ ସେ ଯୋଉ ଆମର ଗୋଟେ କମନ କନସେପ୍ସନ ମିସ୍କନସେପ୍ସନ ଥାଏ ଯେ ଅଭିୟସଲି ସିଏ ତ 20.24 ମେଗାପିକ୍ସେଲ ସେନ୍ସରଟା, ଏଇଟା କ୍ରପ୍ ଫ୍ରେମ୍ ହେଲେ କ'ଣ ହେଇଯିବ, ଇଏ 20 ମେଗାପିକ୍ସେଲ, କିନ୍ତୁ ସେ ଯାହାର ଯେହେତୁ ତା ପିକ୍ସେଲ ଡେନ୍ସିଟିଟା ଅଧିକ, ସେ ଅଧିକ ଲାଇଟ ଅଧିକ ଡେଟା ରିଟେନ୍ କରିପାରେ, ହେଲା। ତ ସେ ଯାହାର କ'ଣ ହୁଏ ଯେ ଆପଣ ଯଦି ଧରମନ୍ତୁ ସପୋଜ ମୁଁ ଗୋଟେ D750 ୟୁଜ୍ କରୁଛି, ଆଉ ଜଣେ କି D500 ୟୁଜ୍ କରୁଛି କି ସମଥିଙ୍ଗ, କି D750 24 ମେଗାପିକ୍ସେଲ ହେଲା, କି ଆଉ ତାପରେ D5600 ବି 24 ମେଗାପିକ୍ସେଲ ହେଲା, ସେ ଜାଗାରେ କ'ଣ ହବ, ମତେ ଅଧିକ ଡିଟେଲ୍ସ ମିଳିବ। ଯେତେବେଳେ ମୁଁ କ୍ରପ୍ ଇନ୍ କରିବି, ଯୋଉ ଫାଇନ୍ ଡିଟେଲ୍ସ ଥାଏ, ସେଇଟା ମତେ D5600 ବହୁତ ବେଟର ମିଳିବ ଆଜ୍ କମ୍ପେୟାର ଟୁ D750। ତ ଫୁଲ୍ ଫ୍ରେମ୍ର ଆଡଭାଣ୍ଟେଜେସ୍ ଭିତରେ ନୋ ଡାଉଟ୍ ବହୁତ ଅଧିକ ଅଛି, କିନ୍ତୁ ପର୍ଟିକୁଲାର ଯେ ଡିଟେଲର କଥାଟା ଆସୁଛି, ଯେତେ କେତେ ଡିଟେଲ୍ସ ଆପଣ ଇଏ କରିପାରୁଛନ୍ତି, ତା ଦେହରୁ ଏକ୍ସଟ୍ରାକ୍ଟ କରିପାରୁଛନ୍ତି, ସେଇଟା କ୍ରପ୍ ଫ୍ରେମ୍ ସେନ୍ସର ବହୁତ ବେଟର ରହିବ। ଆଉ ସେଥିପାଇଁ କ'ଣ ହୁଏ, ଯେତେବେଳେ ତାର ଗୋଟେ କାଲକୁଲେସନ୍ ଅଛି, ପିକ୍ସେଲ ଡେନ୍ସିଟିର ଗୋଟେ କାଲକୁଲେସନ୍ସ ଅଛି, ସେ କାଲକୁଲେସନ୍ ଏକ୍ଜାକ୍ଟଲି ମୁଁ ଠିକ୍ ସେ ଫିଗର ଆଉଟ୍ କରିପାରିଲିନି, ସେଥିପାଇଁ ମୁଁ ଏତିକି ପ୍ରେଜେଣ୍ଟ କଲିନି। ତାର ଗୋଟେ କାଲକୁଲେସନ୍ସ ଅଛି କ'ଣ କି, ଯେ 20.9 ମେଗାପିକ୍ସେଲର ଇକ୍ୱିଭାଲେଣ୍ଟ ଫୁଲ୍ ଫ୍ରେମ୍ ସେନ୍ସର କେତେ ହବ, ତ ସିଏ ହବ ରାଉଣ୍ଡ ଅବାଉଟ 45 ମେଗାପିକ୍ସେଲ। ସିମିଲାରଲି 24 ମେଗାପିକ୍ସେଲର ଗୋଟେ D5600 ବାଲା ବଡ଼ିର କେତେ ଫୁଲ୍ ଫ୍ରେମ୍ ଇକ୍ୱିଭାଲେଣ୍ଟ କେତେ ହବ, ଟୁ ସମ୍ ଏକ୍ସଟେଣ୍ଟ ସେଟା ଆରାଉଣ୍ଡ 51 କି 50 ମେଗାପିକ୍ସେଲ ପାଖାପାଖିର ଗୋଟେ ଫୁଲ୍ ଫ୍ରେମ୍ ସେନ୍ସର ଯେତିକି ଡିଟେଲ୍ସ ଦେବ ସେତିକି ଡିଟେଲ୍ସ ସେ ଦିଏ, ହେଲା। ତ ସେ ଜାଗାରେ କ'ଣ ହୁଏ, ଆମକୁ ସେଥିପାଇଁ କ'ଣ ହେଇଥାଏ ନା, ଯେତେବେଳେ ଆଉ ସେଟା କେତେବେଳେ କାମରେ ଆସେ,
এটি যেতবে আপনার আডভান্টেজেস অফ ক্রপ ফ্রেম সেন্সর ফুল ফ্রেম সেন্সর বেটার রিচ হোয়াইল ইউজিং সেম গ্লাস যেতবে আপনার ক্রপ ফ্রেম সেন্সর ইউজ করছেন সেতবে টাইমের গোটা 500 mm লেন্স লগাইলে সে 750 mm লেন্স ভাবে কাম করে কাহিঁ তা কারণটা কোণ তা সেন্সর সাইজ হচ্ছে ছোট তা সেন্সর সাইজ ছোট সে হচ্ছে বাই 1.5 times স্মলর তো সেপাই কি ଗୋଟେ ଖାଲି ଗୋଟେ କ୍ୱେଶ୍ଚନ ପଚାରିବାର ଅଛି ଏଠି ଯଦି ଆପଣ କହୁଛନ୍ତି 24 megapixel ଗୋଟେ ଫୁଲ୍ ଫ୍ରେମ୍ ସେନ୍ସର ଆଉ ମେଗାପିକ୍ସେଲ ଗୋଟେ କ୍ରପ୍ ସେନ୍ସର ପିକ୍ସେଲ ମାନେ ଭଲ କ୍ୟାପ୍ଚର କରିପାରିବ ତ ମୋବାଇଲ ନାଇଁ ମୁଁ କହିଲି ଯେ ଆପଣଙ୍କର ଫୁଲ୍ ଫ୍ରେମ୍ ରେ କହୁଛନ୍ତି 24 megapixel ର ଗୋଟେ ସେନ୍ସର ଆଉ କ୍ରପ୍ ସେନ୍ସର ଗୋଟେ ସେନ୍ସର ତ ୟାର ଯୋଉ କ୍ୟାପାସିଟି ଅଛି ଦୁଇଟା ଯାକର ପିକ୍ସେଲ ଡେନ୍ସିଟି 5.6 ସମଥିଙ୍ଗ ଦୁଇଟା ଯାକର ଅଲମୋଷ୍ଟ ପାଖାପାଖି ଅଛି ସୋ ବୋଥ ଆପଣଙ୍କର ହଁ 5.68 5.32 ଓକେ ତୋ ଦିଟା ଏକ ହିଁ ଭଲ ଲାଇଟ କ୍ୟାପ୍ ନେଲେ ଗୁଡାଏ ବାପା ସ୍ପେସ ରହୁଛି ଆମେ ତ କ୍ରିଏଟିଭ ଯଦି ୟୁଜ କରୁଛୁ କମ୍ପୋଜିଟ ତ ଠିକ ଅଛି ନହେଲେ ତା ଡିଟେଲ୍ସ ଦେଖିବାକୁ ହେଲେ ଆମେ ସବୁବେଳେ ସେ ଇମେଜଟା କ୍ରପ କରୁଛୁ ତ ଅଲଟିମେଟଲି ତାର ଗୁଡାଏ ପାର୍ଟ ସେ ଇମେଜଟା ବେକାରୀ ହେଇଯାଉଛି ତ ଗୋଟେ ଫୁଲ୍ ଫ୍ରେମ୍ ସବୁ 24 megapixel ଫୁଲ୍ ଫ୍ରେମ୍ ସେନ୍ସର ଆମେ କ'ଣ କଲେ ଗୋଟେ ଫଟୋ ନେଲୁ ତାକୁ ଆମେ ଗୁଡାଏ କ୍ରପ କରିଦେଲୁ ତ ତମେ ଗୁଡାଏ କ୍ରପ କରିଦେଲେ ତମେ ବେସିକାଲି କ'ଣ କରୁଛ ସେ ଯୋଉ ସେନ୍ସ ଯୋଉ ଡିଜିଟାଲି ଆମେ ତ କ୍ରପ କରୁଛୁ ନା 500 mm ଲେନ୍ସରେ ଆମେ ପହଞ୍ଚି ଯେତିକି ଗଲୁ ଗଲୁ ତା ସହିତ ପୁଣି ତାକୁ ଡିଜିଟାଲ ଆମେ କ୍ରପ କରୁଛୁ ଡିଜିଟାଲ କ୍ରପ କରୁଛୁ ଯେହେତୁ 24 megapixel ଫୁଲ୍ ଫ୍ରେମ୍ ସେନ୍ସର ତାର ପିକ୍ସେଲ ଡେନ୍ସିଟି ସେତେ ଅଧିକ ଡେନ୍ସ ନୁହଁ ଆଜ୍ କମ୍ପେୟାର ଟୁ ଏ କ୍ରପ୍ ଫ୍ରେମ୍ ତ ସେଥିପାଇଁ ସେ ଯୋଉ ଡିଟେଲ୍ସ ଗୁଡାକ ସେତେ ଭଲ ଆମକୁ ମିଳେ ନାହିଁ ତ ଯେତେବେଳେ ଯଦି ଆପଣ ମାନେ ପର୍ଟିକୁଲାରଲି ବର୍ଡ ଫଟୋଗ୍ରାଫି ପାଇଁ ମୋ ହିସାବରେ ଗୋଟେ କିଛି କ୍ୟାମେରା ଆପଣ କିଣିବାକୁ ଚାହୁଁଛନ୍ତି ତାହେଲେ ଦ୍ୟାଟ ଆଇଦର ସୁଡ୍ ବି ହାୟର ରିଜଲ୍ୟୁସନ୍ ଫୁଲ୍ ଫ୍ରେମ୍ ବଡି ଏଲ୍ସ ନହେଲେ ଗୋଟେ କ୍ରପ୍ ଫ୍ରେମ୍ ବଡି ଆପଣ ପ୍ରିଫର କରୁ ଯଦି କାରଣ ୟୁଜୁଆଲି ସେ ଯୋଉ ଫୁଲ୍ ଫ୍ରେମ୍ ବଡି ପ୍ରାଇସ୍ ବହୁତ ଅଧିକ 2 lakh ଉପରେ ପ୍ରାୟ ଅଲମୋଷ୍ଟ ଥାଏ ତ ଇଟ୍ ସୁଡ୍ ବି ଆଦର ଫୁଲ୍ ଫ୍ରେମ୍ ବଡି ୱିଥ୍ ହାୟର ମେଗା ମାନେ 40 ଉପରକୁ 40 ଏବଭ୍ ହେଇଥିବ ତାହେଲେ ଆପଣଙ୍କୁ ସେଟା ବହୁତ ବେନିଫିସିଆରି ରହିବ ଏଲ୍ସ ଆପଣ ଗୋଟେ କ୍ରପ୍ ଫ୍ରେମ୍ ବଡି କିଣିପାରିବେ ଯେମିତି ଆଜ୍ ଫର୍ ଏକ୍ସାମ୍ପଲ୍ ଯେମିତି କିଛି କ୍ୟାନନ୍ର ହେଲା ଯୋଉ 90D ସେ 26 megapixel ହେଲାଣି ସେ 26 megapixel ହେଲାଣି ମାନେ ସିଏ ତାର ଫୁଲ୍ ଫ୍ରେମ୍ ଇକ୍ୱାଲେଣ୍ଟ ହେଲେ ଆମକୁ ପାଖାପାଖି 60 megapixel ଗୋଟେ ଫୁଲ୍ ଫ୍ରେମ୍ ସେନ୍ସର ଡିଟେଲ୍ସ ଆମକୁ ତାକୁ ମିଳିପାରିବ କି ଆପଣଙ୍କ ଦ୍ୱାରା ମାନେ ନିଅନ୍ତୁ ଇଏ ହେଲାଣି ଏଇ D500 ହେଲା କି ଇଭିନ୍ D5600 ହେଲା କି ଏଇ ଟାଇପ୍ର ହେଲା ସୋନିର ଯୋଉଟା ସେନ୍ସର ହେଲା 24 megapixel ବୋଧେ A6400 ବୋଧେ ତ ଏ ଟାଇପ୍ର ସେନ୍ସର ଗୁଡା ବହୁତ ଡେନ୍ସ ଥାନ୍ତି ବହୁତ ବଢିଆ ଡିଟେଲ୍ସ ଦିଅନ୍ତି ସେ ଡିଟେଲ୍ସ ଆମ ବହୁତ କାମରେ ଆସିବ କାହିଁକିନା ଆମେ ଅଲଟିମେଟଲି କ'ଣ କରୁଛୁ ନା ଇମେଜଟା କ୍ରପ୍ କରିଦେଉଛୁ ଆଚ୍ଛା ସେଇଟା ପର୍ଟିକୁଲାର ବର୍ଡ ଫଟୋଗ୍ରାଫି ମାନଙ୍କ ପାଇଁ ବହୁତ ଅଧିକ ଆଡଭାଣ୍ଟେଜେସ୍ କିନ୍ତୁ ଯେତେବେଳେ ଆମେ କ'ଣ କରୁ ଯେତେବେଳେ ଆମେ କ'ଣ କରୁ ନା ଅନ୍ୟ ଆସ୍ପେକ୍ଟ ଅଫ୍ ଫଟୋଗ୍ରାଫି ଦେଖୁ ଯେମିତି ହେଲା ପୋର୍ଟ୍ରେଟ୍ ହେଲା କି ଲ୍ୟାଣ୍ଡସ୍କେପ୍ ହେଲା କି ମାମାଲ୍ସ ଫଟୋଗ୍ରାଫି ହେଲା କି ମାନେ ବାଘ ହେଲା କି ଆପଣ ଯାଉଛନ୍ତି ବଡ଼ ଆନିମଲ୍ ୟାଙ୍କ କେସ୍ ହେଲା ସେ କେସ୍ରେ କ'ଣ ହବ ଆମେ କ୍ରପ୍ କରୁ ଆମେ ୟୁଜୁଆଲି କ୍ରପ୍ କରୁନା କାରଣ ସବଜେକ୍ଟ ଅଲରେଡି କାଫି ବଡ଼ ଥାଏ ଆମେ ବି ଲେନ୍ସ ଇଭିନ୍ 500 mm ବି ବେଳେବେଳେ ଆମ ପାଇଁ ସଫିସିଏଣ୍ଟ ହୁଏନି ମାନେ ବହୁତ ଅଧିକ ହୋଇଯାଏ ଆମେ ଜୁମ୍ ଆଉଟ୍ କରୁ ସେ କେସ୍ରେ କ'ଣ ହବ ସେ କେସ୍ରେ ଆପଣଙ୍କ ଫୁଲ୍ ଫ୍ରେମ୍ଟା ବହୁତ ଅଧିକ ଆଡଭାଣ୍ଟେଜେସ୍ ହବ ଆଜ୍ କମ୍ପେୟାର ଟୁ କ୍ରପ୍ ଫ୍ରେମ୍ କାହିଁକି ତା କାରଣଟା ହେଉଛି ଆପଣ ସେଠି କ୍ରପ୍ କରୁନାହାନ୍ତି ହେଲେ କ୍ରପ୍ ନ କରି ଯେଉଁ କ'ଣ ସିଚୁଏସନ୍ ହେଉଛି ଯେ ଆପଣ ସବଜେକ୍ଟ ପୁରା ଫ୍ରେମ୍ ହେଇଗଲେ ତ ଫ୍ରେମ୍ କରିପାରିଲେ ବିନା କ୍ରପିଂ କରିକି ତ ସେ କେସ୍ରେ ଆପଣଙ୍କ ଡେପ୍ଥ ଅଫ୍ ଫିଲ୍ଡଟା ଅଧିକ ହବ ଫୁଲ୍ ଫ୍ରେମ୍ ଅପେକ୍ଷା ସରି ମାନେ କ୍ରପ୍ ଫ୍ରେମ୍ ଅପେକ୍ଷା ଡେପ୍ଥ ଅଫ୍ ଫିଲ୍ଡଟା ବେଟର ରହିବ କାରଣ 40% ମୋର ବ୍ୟାକ୍ଗ୍ରାଉଣ୍ଡ ବ୍ଲର୍ ଆଜ୍ କମ୍ପେୟାର ଟୁ ଏ କ୍ରପ୍ ଫ୍ରେମ୍ ତ ସେ ଜିନିଷଟା ବେଟର ରହିବ ତାର ଲୋ ଲାଇଟ୍ ପରଫର୍ମାନ୍ସଟା ବେଟର ରହିବ ଏଇ ଯୋଉ ଜିନିଷଟା ଲୋ ଲାଇଟ୍ ପରଫର୍ମାନ୍ସ କଥା ମୁଁ କହୁଛି
ଏଇ ଲୋ ଲାଇଟ୍ ପରଫର୍ମାନ୍ସ କଥା ମୁଁ କହୁଛି ବେଟର ଲୋ ଲାଇଟ୍ ପରଫର୍ମାନ୍ସ ଏଇଟା ଆକ୍ଚୁଆଲି ଏବେ ଏ ଜିନିଷଟା ଆଉ ବେଶୀ କନସିଡର ଆମେ କରୁନୁ ଆଜ୍ ଆଡଭାଣ୍ଟେଜ୍, କାହିଁକି ନା ଆମେ କିଛିଟା ଅନ୍ୟ ସଫ୍ଟୱେୟାର ୟୁଜ୍ କରିକି ଆମେ ସେମ୍ କାଇଣ୍ଡ ଅଫ୍ ଲୋ ଲାଇଟ୍ ସିଚୁଏସନ୍ ଇଭେନ୍ ବେଟର ରେଜଲ୍ଟ ପାଇ ପାରୁଛେ ଇଭେନ୍ ଏନ୍ କ୍ରପ୍ଡ ବଡି। ତ ଏଇଟା ଆମେ ପରେ ଡିସ୍କସ୍ କରିବା। ତାପରେ ବେଟର କଲର୍ସ ଏଣ୍ଡ ରଫ୍ ଏଜ୍, ବେଟର କଲର୍ସ ମାନେ କ'ଣ ସିଚୁଏସନ୍ ହେଉଛି କି ଆପଣ ଦେଖିବେ ଇଭିନ୍ ଅନ୍ ଫ୍ଲାଗସିପ୍ ମାନେ ଇଏ ବଡି ଲାଇକ୍ D500 କି ଏଇ ଟାଇପ୍ର ବଡି, ତା ଦେହରେ କ'ଣ ହେଇଥିବ ନା ଆପଣ ମାର୍କ କରିବେ କି ଯୋଉ ରରେ ଯୋଉ କଲର୍ ପ୍ରୋଫାଇଲ୍ଟା ସେଇଟା ପ୍ରାୟ ଫ୍ଲାଟ୍ ଥାଏ, ଏତେଟା ପଞ୍ଚି କଲର୍ସ ନଥାଏ। ପରେ ଆପଣ D850 ଦେଖିବେ କି Z7 ଦେଖିବେ, Z6 ଦେଖିବେ କି ଇଭିନ୍ କ୍ୟାନନ୍ର ମୁଁ 5D Mark III କଥା ଯାହା ଦେଖିଥିଲି ତାକୁ କହୁଛି, 5D Mark IV କଥା କହୁଛି, ମୁଁ ତ R5 କି R6 ତ ଦେଖିନି। ତ ସେମାନଙ୍କର କଲର୍ ଷ୍ଟେଟ୍ ଆଉଟ୍ ଅଫ୍ ଦ କ୍ୟାମେରା ବହୁତ ଭଲ ଥାଏ, ତାର ଟିକେ କଣ୍ଟ୍ରାଷ୍ଟ ହେଇଥାଏ, ତାର ଗୋଟେ କଲର୍ ପ୍ରୋଫାଇଲ୍ ଥାଏ, ବହୁତ ସୁନ୍ଦର ଦେଖାଯାଏ ର ପାଇଁ ଯୋଉଟା। ତ ସେ କେସ୍ରେ ଆପଣଙ୍କୁ ବେଶୀ କିଛି ଦରକାର ପଡ଼ିବନି, କ'ଣ କହିଲେ ବେଶୀ କିଛି କଲର୍ ମଡିଫିକେସନ୍ ଦରକାର ପଡ଼ିବନି, ୱିଥ୍ ସ୍ଲାଇଟ୍ ଆଡଜଷ୍ଟମେଣ୍ଟ ଆପଣ ଡିଜାୟର୍ଡ ରେଜଲ୍ଟ ପାଇଯିବେ। ତାପରେ ବେଟର ସାର୍ପନେସ୍ ୟୁଜିଂ ନେଟିଭ୍ ଗ୍ଲାସେସ୍, ନେଟିଭ୍ ଫୁଲ୍ ଫ୍ରେମ୍ ଗ୍ଲାସେସ୍ ଆଟ୍ ୱାଇଡର୍ ଆପର୍ଚର୍ କମ୍ପାନୀ। ୟା ମାନେ ବେସିକାଲି କ'ଣ ହେଉଛି, ଯେତେବେଳେ ଆପଣ ଦେଖିବେ ଗୋଟେ ଫୁଲ୍ ଫ୍ରେମ୍ ବଡିରେ ପର୍ଟିକୁଲାରଲି ଗୋଟେ ଲେନ୍ସ ଲାଗିଥିବ ସପୋଜ୍ 400 mm କି 500 mm, ସପୋଜ୍ 200-500 f/5.6, ସେଇଟା ତ ବହୁତ ପପୁଲାର ଲେନ୍ସ ଆମ ଗ୍ରୁପ୍ରେ ବି। ସେଥିରେ କ'ଣ ହେଇଥାଏ କି ଆଟ୍ 5.6 ସେ ଲେନ୍ସଟା ଏତେ ସାର୍ପ ନୁହେଁ, ଆଟ୍ 6.3 ତ ସାର୍ପନେସ୍ଟା ପୁରା ସାଂଘାତିକ ଆରମ୍ଭ ହୁଏ, ଇଭିନ୍ ଇନ୍ କେସ୍ ଅଫ୍ କ୍ରପ୍ ଫ୍ରେମ୍ ପ୍ଲସ୍ ଫୁଲ୍ ଫ୍ରେମ୍ ଦୁଇଟା କେସ୍ରେ। ଯେତେବେଳେ କ'ଣ ହୁଏ ସେ ଲେନ୍ସଟା ମୁଁ ଦେଖିଛି, ମୁଁ କ୍ରପ୍ ଫ୍ରେମ୍ ତ ୟୁଜ୍ କରେ, ସେତେବେଳେ ମୁଁ ଦେଖିଛି ତାର ପରଫେକ୍ଟ ସାର୍ପନେସ୍ଟା ଆକ୍ଚୁଆଲି ଆସେ F8ରେ ଯାଇକି F8ରେ, କିନ୍ତୁ ସେତେବେଳେ ଯାକେ F6.3 ଯଦି ମୁଁ ସବଜେକ୍ଟ ପାଖାପାଖି ଅଛି ତାହେଲେ ତ ଠିକ୍ ଅଛି, ଯେ ସବଜେକ୍ଟ ପାଖ ଟିକେ ଦୂର ପଳଉଛି F8 କି F7 ଗୁଣ ମୋତେ କରିବାକୁ ପଡେ, କାହିଁକି ନା ସେ ଇମେଜ୍ ସର୍କଲଟା ଯୋଉ ତାପରେ ପ୍ରଡ୍ୟୁସ୍ ହଉଛି ତା ସେନ୍ସର ସାଇଜଟା ଛୋଟ ଥାଏ, ସେନ୍ସର ସାଇଜ ଛୋଟ ସରି ଲାଇଟ୍ ସର୍କଲଟା ଯୋଉଟା ବଡ ଥାଏ, ସେଟା ଫୁଲ୍ ଫ୍ରେମ୍ ଲାଇଟ୍ ସର୍କଲଟା ନା, ତ ସେଟା ବଡ ଥାଏ, ସେନ୍ସର ତାର ଛୋଟ ହେଇଥିବା ଯୋଗୁଁ ସେ କ'ଣ ଲାଇଟ୍ ଗୁଡା ତାର ବାହାରେ ଚାରିଆଡ଼େ ବହୁତ ୱେଷ୍ଟ ହୁଏ, ସେ ଲାଇଟ୍ ୟୁଜ୍ ବି କରେନି। ଯେତେବେଳେ ତାକୁ ଆମେ ଛୋଟ କରିଛୁ ଲାପଟପ୍ ଛୋଟ କଲେ ସେ ଯୋଉ ଇମେଜ୍ ସର୍କଲଟା ଛୋଟ ହେଇଚାଲେ ଆସ୍ତେ ସେ ଆସ୍ତେ କନ୍ସନ୍ଟ୍ରେଟ୍ ହେଇଚାଲେ, ଯେ କନ୍ସନ୍ଟ୍ରେଟ୍ ସେ ହେଇଚାଲିବ ସେ ଛୋଟ ସେନ୍ସର ଉପରେ କନ୍ସନ୍ଟ୍ରେଟ୍ ହେଇ ପଡ଼ିବ, ତ ତାକୁ ସେ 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 ସମୟ ସେ ଜିନିଷର ବେନିଫିଟ୍ସ ବେଶୀ ଉଠେଇ ପାରେ। ତ ସେତେବେଳେ କ'ଣ ହୁଏ ସେ ଜିନିଷଟା କହିଲି କି ଆପଣ ଲୋ ଲାଇଟ୍ ପରଫର୍ମାନ୍ସ ସହିତ ବି ଏଇଟା ଲିଙ୍କ, ଯେ ଆପଣ କ'ଣ କରିପାରିବେ ନା F6.3ରେ ଯୋଉ ରେଜଲ୍ଟ ଆପଣ ମିଳୁଛି ଗୋଟେ ଫୁଲ୍ ଫ୍ରେମ୍ ବଡିରେ, ଆପଣ ସେମ୍ ରେଜଲ୍ଟ ଆପଣ ମିଳିବା ଗଲେ ପାଖାପାଖି F7.1 କି F8 ଆପରେଚରକୁ ଆପଣ ଯିବାକୁ ପଡେ ଏ ଜାଗାରେ। ତାପରେ ହଁ ଏଇ କଥା ତ କହିଲି କି ବେଟର ରେଜଲ୍ଟ ଇନ୍ ଲ୍ୟାଣ୍ଡସ୍କେପ୍, ଲ୍ୟାଣ୍ଡସ୍କେପ୍ ଲ୍ୟାଣ୍ଡସ୍କେପ୍ ପୋର୍ଟ୍ରେଟ୍, ୱାଇଲ୍ଡ ଲାଇଫ୍ ଏସବୁ କାର ଲ୍ୟାଣ୍ଡସ୍କେପ୍ କଥା କ'ଣ ହେଇଛି ନା ଆପଣ ସେମିତି ବେଶୀ ଷ୍ଟପ୍ ଡାଉନ୍ କରିବାକୁ ପଡ଼େନି, ଅଲରେଡ଼ି ଯୋଉ ସାର୍ପ ଲେନ୍ସେସ୍ ହୁଏ ତ ସାର୍ପ ଲେନ୍ସେସ୍ ଥିବ, ସେମ୍ ଲେନ୍ସ ଯଦି ଆପଣ ଲଗେଇଲେଣି କ୍ରପ୍ ଫ୍ରେମ୍ ହବ କ'ଣ, ଯୋଉଟା ଆପଣଙ୍କର ଥିବ କୋଉଟା 16 mm ଲେନ୍ସ ସିଏ ହେଇଯିବ, ଯୋଉଟା ଆପଣ 16 mm ଲେନ୍ସ ଥିବ ସିଏ ହେଇଯିବ ପାଖାପାଖି 24 mm ଲେନ୍ସ ହେଇଯିବ, ତ ଆପଣଙ୍କ ଯୋଉ ଅଲ୍ଟ୍ରା ୱାଇଡ୍ ଲେନ୍ସ ଥିବ ସେ କାଇଣ୍ଡ ଅଫ୍ ୱାଇଡ୍ ହେଇଯିବ, ତ ଏସବୁ ଡିସଆଡଭାଣ୍ଟେଜେସ୍ ଥାଏ। କିନ୍ତୁ ତାର ସିମିଲାର ଜିନିଷ ଆପଣଙ୍କର ଟିକେ ଅଲଗା ପର୍ସପେକ୍ଟିଭ ଦେଖିବେ, ତାର କାହାର କ୍ରପ୍ ଫ୍ରେମ୍ ବଡିରେ କ'ଣ ହେଇଥାଏ ନା କମ୍ପାରେଟିଭ ଯୋଉ ଫ୍ଲାଟ୍ କଲର୍ ପ୍ରୋଫାଇଲ୍ ଥାଏ ସିଏ କିଛିଟା କେସେସ୍ରେ ବହୁତ ହେଲ୍ପ କରେ, ମାନେ କ'ଣ ଯେହେତୁ ଫ୍ଲାଟ୍ କଲର୍ ପ୍ରୋଫାଇଲ୍ ଥାଏ ଏତେଟା କଣ୍ଟ୍ରାଷ୍ଟ ଇମେଜ୍ ନଥାଏ, ଆମେ ଯେତେବେଳେ ପୋଷ୍ଟ ପ୍ରୋସେସିଂ କରୁ ସାଡୋଜ୍ର ଡିଟେଲ୍ସ ସେତେବେଳେ ଆମେ ଦରକାର ପଡ଼େ, ଆମେ ଯେତେବେଳେ ଖୋଲୁ ସେତେବେଳେ ସମୟରେ କ'ଣ ବହୁତ ଇଜିଲି ଆମେ ସେ ସାଡୋ ଡିଟେଲ୍ସ ଗୁଡ଼ା ରିକଭର କରିପାରୁ, ଆଉ ଆଜ୍ କମ୍ପେୟାର ଟୁ ଫୁଲ୍ ଫ୍ରେମ୍ କଣ୍ଟ୍ରାଷ୍ଟିଫାଇ, କଣ୍ଟ୍ରାଷ୍ଟିଫାଇ ସେ ଅଲରେଡ଼ି ବହୁତ ଡାର୍କ ଥାଏ, ଆମେ ସେଇଠୁ କ'ଣ କରିବା ସିଲେକ୍ଟିଭ ଯାଇ କରିବୁ, ସିଲେକ୍ସନ୍ କରି ତା ସାଡୋଜ୍ ଖୋଲିବୁ, ତାପରେ ଆଉ କିଛିଟା ଜିନିଷ କରିବୁ, ଏସବୁ ଜିନିଷ ଆମେ ୟୁଜୁଆଲି କରିବାକୁ ପଡ଼ିବ, ଏକ୍ସଟ୍ରିମ୍ କେସେସ୍ ଗୁଡ଼ାକ ଥାଉ, ତ ଏସବୁ ଜିନିଷ ଇଜିଲି କ'ଣ ହେଇଥାଏ ନା ଗୋଟେ ଫ୍ଲାଟ୍ କଲର୍ ପ୍ରୋଫାଇଲ୍ ବୋଲେ କାମ ଦିଏ, ପ୍ଲସ୍ ପ୍ଲସ୍ ଆଜି ଟିକେ ଏକ୍ସପିରିଏନ୍ସ ଇନ୍ ପୋଷ୍ଟ ପ୍ରୋସେସିଂ ହେଇଗଲେ ଆପଣଙ୍କୁ ଗୋଟେ ଫ୍ଲାଟ୍ କଲର୍ ପ୍ରୋଫାଇଲ୍ଟାକୁ ଆପଣଙ୍କ ହିସାବରେ ଆପଣ ତାକୁ ପ୍ରୋସେସିଂ କରିପାରିବେ, ଆପଣଙ୍କ ବେଶୀ ଭଲ ଫ୍ରିଡମ୍ ଥାଏ। ତ ଇଏ ଗଲା, ଆଉ ତ ସେ କଥା କହିଲି ବେଟର ଇନ୍ ବାର୍ଡ ଫଟୋଗ୍ରାଫି କଥା କହିଲି। ଆଚ୍ଛା ସେ ଇଏ ଥିଲା ମୋର ସେନ୍ସର ଉପରେ କଥା, ଆପଣମାନଙ୍କ କିଛି କ'ଣ କ୍ୱେଶ୍ଚିନ୍ସ ଅଛି ସେନ୍ସର ଉପରେ କିଛି କ'ଣ, କି ମୋତେ ମୁଁ କୋଉଠି କିଛି ଭୁଲ କହିଲି ମୋତେ ଟିକେ ଇଏ କରନ୍ତୁ, ଟିକେ ଗାଇଡ୍ କରନ୍ତୁ। ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ଆଜ୍ଞା ଯେତେବେଳେ ଆମେ ଯାଉ ସପୋଜ ଆମେ କମ୍ପେୟାର କଲେ D850 ଆଉ D500, ବଟ୍ ଯେତେବେଳେ ଆମେ ଯିବା D5 କୁ ୟା D4 କୁ D4S କୁ ତାର ସେନ୍ସର ସାଇଜ୍ ହେଉଛି ଫୁଲ୍ ଫ୍ରେମ୍, ବଟ୍ ମେଗାପିକ୍ସେଲ ହେଉଛି 16 MP ରୁ ସୁରୁ ହେଉଛି। ଯେତେବେଳେ ଆମେ ଗୋଟେ ଫ୍ରେମ୍କୁ ଆମେ ଏକ୍ସଟେଣ୍ଡ କରିବା ୟା ତାକୁ ଲାର୍ଜ ଫ୍ରେମ୍ ଲାର୍ଜ ପ୍ରିଣ୍ଟ ଆଉଟ୍ ନେଇକି ଯେତେବେଳେ ଆମେ ତାକୁ ଲଗେଇବା ୱାଲ୍ରେ, ତ ଆଇ ହାଭ୍ ଫାଉଣ୍ଡ କି ଏ ଯୋଉ ପ୍ରୋ ବଡି ଗୁଡାକ ତା ଦେହରେ ବିଲକୁଲ ପିକ୍ସେଲ୍ସ ମାନେ ଜଣାପଡ଼େନି, ଏମିତି ଯୋଉ ଡିଷ୍ଟର୍ସନ୍ ଜଣାପଡ଼େନି, ଆଉ ସେମାନେ ବହୁତ ଲୋ ଲାଇଟ୍ରେ ବଢିଆ
କାମ କରନ୍ତି ଆଉ ଯେତେବେଳେ ଆମେ ସ୍ପ୍ରେଡ୍ କରିବା ତା ଦେହରେ ଆମେ ଯେତିକି ମାନେ ପଏଣ୍ଟସ୍ ବାହାର କରିବା ଇନଫ୍ୟାକ୍ଟ 850 ଆଉ 500 ଯଦି ଆମେ ଗୋଟେ ୱାଲ୍କୁ ସ୍ପ୍ରେଡ୍ କରିବା ତା ଦେହରେ ଆମକୁ ବେଶୀ ପଏଣ୍ଟସ୍ ଦେଖାଯିବ ମାନେ ଫଲ୍ସ ଦେଖାଯିବ ଏଇଟା କାହିଁକି କଣ ହେଇଥାଏ ନା ସେ ଯୋଉ ଆପଣ ଯୋଉ କହୁଛନ୍ତି ଯେ ଯୋଉ ବେଶୀ ଡିଟେଲ ନଥାଏ ଏକ୍ଜାକ୍ଟଲି ହୁଏ କଣ କି ଯେହେତୁ କି ସେନ୍ସର ସାଇଜ ଛୋଟ ତାର ନଏଜ୍ ଆଜ୍ କମ୍ପେୟାର ଟୁ ଫୁଲ୍ ଫ୍ରେମ୍ ଅଧିକ ଆସେ ଆଜ୍ କମ୍ପେୟାର ଟୁ ଫୁଲ୍ ଫ୍ରେମ୍ ତ ସେ କେସ୍ରେ କଣ ହେଇଥାଏ ନା ଯେହେତୁ ତାର ନଏଜ୍ ଅଧିକ ଆସେ ସେଥିପାଇଁ ଆପଣ ଯେତେବେଳେ ବଡ ସାଇଜ୍ ପ୍ରିଣ୍ଟରେ ସେ ନଏଜ୍ଟା ଦେଖାଯାଏ ଇଭିନ୍ ମୁଁ ମୋ ପର୍ସନାଲ ବାହାଘର ଆଲବମ୍ରେ କଣ ହେଇଥିଲା ସେଟା ପ୍ରିଣ୍ଟ କରିଥିଲା ଯୋଉ ଫଟୋ ନଏଜ୍ ଥିଲା ମୁଁ ତାକୁ ଦେଖିକି କହିଲି ମୁଁ ଏ ଫଟୋ ଚେଞ୍ଜ କରିବା କାମ ହେବ ଏଟା ବହୁତ କ୍ଲିଅରଲି ଦେଖାଯାଏ ସେଥିପାଇଁ କଣ ହେଉଛି ଏବେ ଟେକ୍ନୋଲୋଜି ଆସିଲାଣି ଯୋଉଟା କି ଡିଏକ୍ସଓ ପିଅର ଭ୍ୟୁ ଯୋଉ ଅଳ୍ପ ଦିନ ତଳେ ମୁଁ ଆପଣଙ୍କୁ ପଠାଇକି ସେୟାର କରିଥିଲି ସେଇଟା ମୁଁ ତା ପୂର୍ବରୁ ଇଏ ୟୁଜ୍ କରୁଥିଲି କଣ କହିଲେ ତା ନାଁଟା ହେଲା ଡିନୋଜ ଏଆଇ ୟୁଜ୍ କରୁଥିଲେ ଡିନୋଜ ଏଆଇଟା ବହୁତ ଭଲ କାମ ଦିଏ କିନ୍ତୁ ସେ ଯେତେବେଳେ କାମ ଦିଏ ବହୁତ ଭଲ କାମ ଦିଏ ଯେତେବେଳେ କାମ ଦିଏନି କାମ ଦିଏ ଏଇ ଟାଇପ୍ର ଜିନିଷ ତ ଡିଏକ୍ସଓ ପିଓର ଭ୍ୟୁ ଭଳିଆ ଟେକ୍ନୋଲୋଜି ଆପଣ ୟୁଜ୍ କରିକି ଆପଣ କଣ କରିବେ ଯୋଉ ଟାଇପ୍ର ରେଜଲ୍ଟ ଆପଣ ଫୁଲ୍ ଫ୍ରେମ୍ ମିଳୁଛି ଯୋଉ ଟାଇପ୍ର କ୍ଲିନ୍ ରେଜଲ୍ଟ ଆପଣ ଫୁଲ୍ ଫ୍ରେମ୍ ମିଳୁଛି ଆପଣ ସେ ଟାଇପ୍ର ରେଜଲ୍ଟ ଅନ୍ ଏନି କରପ୍ଟନ କ୍ୟାମେରା ଆପଣ ଆଚିଭ୍ କରିପାରିବେ ମୁଁ ସେଇଟା ଲାଷ୍ଟକୁ ଯୋଉ ଆଜିର ଯୋଉ ନଏଜ୍ ରିଡକ୍ସନ୍ ଯୋଉ ପାର୍ଟଟା ଅଛି ସେଇଟାରେ ଆଜି ଆପଣ ଦେଖିବେ ବହୁତ ଅଧିକ ବହୁତ ଏତେ ଖରାପ ବାଜେ ମାନେ ସେସବୁ ଇମେଜ୍ ଗୁଡାକ ୟୁଜ୍ କରିବା ଟୋଟାଲି ୟୁଜେବୁଲ୍ ପରିସ୍ଥିତି ନଥିଲା ସେ ଡିନ୍ ସେ ଯୋଉ ଡିଏକ୍ସ ପିଓର ଭ୍ୟୁ ଏତେ ବହୁତ ଭଲ କିନ୍ତୁ ତାକୁ ଅପ୍ଟିମାଇଜ୍ କରିଦେଲା ଯେ ତାକୁ ସେ ପୁରାପୁରି ୟୁଜେବୁଲ୍ ହେଇଯାଇଛି ତ ଆପଣ ଚାହିଁଲେ ତାକୁ ବଡ ଇଏରେ ପ୍ରିଣ୍ଟ କରିପାରିବେ ତାକୁ ଚାହିଁଲେ ବହୁତ କ୍ରପ୍ କରିପାରିବେ ଆପଣ ହିସାବରେ କରିପାରିବେ ତ ସେ ଯୋଉ ନଏଜ୍ ଇସ୍ୟୁଟା ରହିବନି ଆପଣଙ୍କର ମୋର ପଚାରେ ଆକ୍ଚୁଆଲି ସମସ୍ତ ପାଇଁ କ୍ୱେଶ୍ଚନ କି ଯେମିତି ଆପଣ ଡି ଫୋର ରେ 16 ମେଗାପିକ୍ସେଲ ଆପଣ ଫଟୋ ଉଠାଉଛନ୍ତି ଆଉ ଡି 850 ରେ ଦୁଇଟାକୁ ଫୁଲ୍ ଫ୍ରେମ୍ 850 ରେ 45 ମେଗାପିକ୍ସେଲ ସେମ୍ ଫଟୋଟା ଉଠାଉଛନ୍ତି ସେମ୍ ସେଟିଂ ତ ଜେନେରାଲି କଣ ହୁଏ ନା ଯେତେବେଳେ ଆପଣ ଡି 4S ର ୟା 4 ର ୟା 5 ର ଯେତେବେଳେ ତାକୁ ଫୁଲ୍ ଗୋଟେ ବହୁତ ବଡ ଆକାର ଦେବେ ତାକୁ ପ୍ରିଣ୍ଟରେ ଆଉ ଡି 850 ର ସେମ୍ ଇଏଟାକୁ ଫଟୋଟାକୁ ବଡ ପ୍ରିଣ୍ଟରେ ଆକାର ଦେବେ ତ ନଏଜ୍ଟା ଆକ୍ଚୁଆଲି ଡି 850 ରେ ଇନସ୍ପାଇଟ୍ ଅଫ୍ ୟୁ ନୋ 45 ମେଗାପିକ୍ସେଲ ହେଲା ପରେ ବି ଡି 850 ର ଯୋଉଟା ବଡ ପ୍ରିଣ୍ଟ ଆଉଟ୍ ନେଉଛନ୍ତି ତା ଦେହରେ ଜଳ ଜଳ କି ଦେଖାଯାଏ ଯେଉଁଟାକି ଡି 4S ଆଉ 4 ରେ ଦେଖାଯାଏ ଅଧିକା ଥାଏ ଯେମିତି ସୋନି ର ଧରନ୍ତୁ A7S3 ଯୋଉଟା କି ଗୋଟେ ମାନେ ନଏଜ୍ ଆପଣ 20,000 ISO ରେ ବି ଦେଖିବି ଯଦି ନଏଜ୍ ଏତେ ଦେଖାଯାଏନି 15,000 ISO ରେ ବି ନଏଜ୍ ଏତେ ଦେଖାଯାଏନି କାରଣ ସେଟା ଜଷ୍ଟ 12 ମେଗାପିକ୍ସେଲ ର କ୍ୟାମେରା ଅନ୍ ମାନେ ସେଇ ସେମ୍ ସର୍ଫେସ୍ ଏରିଆ ତ ଯେହେତୁ ସେଥିରେ ମାନେ ଗୋଟେ ଛୋଟ ସର୍ଫେସ୍ ଏରିଆ ଭିତରେ ବେଶୀ ଜାମ୍ ପ୍ୟାକ୍ ହେଇକି ଅଛି ପିକ୍ସେଲ୍ସ ଗୁଡ଼ା 45 ମେଗାପିକ୍ସେଲ ର କ୍ୟାମେରା ସେଥିପାଇଁ ସେଥିରେ ଟିକେ ନଏଜ୍ ଅଧିକ ରହେ ବଟ୍ ମାନେ ବହୁତ ବଡ ଡିଫରେନ୍ସ ନୁହଁ ବଟ୍ ମାନେ ବହୁତ ଆପଣ ଯଦି ଗୋଟେ ବ୍ଲାକ୍ ଟୋନ୍ ର ବ୍ୟାକ୍ଗ୍ରାଉଣ୍ଡ ର ଏଇ ଟାଇପ୍ ର ଗୁଡା ନେବେ ଏଠି ମାନେ ଯୋଉଠି ବେଶୀ ବ୍ରାଇଟ୍ କଲର୍ସ ନାହିଁ ସେଇ ଜାଗାଟା ଆପଣ ନୋଟିସ୍ କରିବେ ଆଉ ସେଇଟା ଅଛି ମାନେ ଲାର୍ଜ ସେନ୍ସର ମାନେ ଯେତେ ଲାର୍ଜ ମେଗାପିକ୍ସେଲ ର ଯେତେ ବଡି ନେବେ ସେଥିରେ ଦେ ଆର୍ ମୋର ପ୍ରୋନ୍ ଟୁ ନଏଜ୍ ଦେନ୍ ଲୋଅର୍ ଯେତେ ହାୟର ମେଗାପିକ୍ସେଲ ସେନ୍ସର ରହିବ ଯେତେ ଡେନ୍ସର ସେନ୍ସର ରହିବ ସିଏ ମୋର ପ୍ରୋନ୍ ଟୁ ନଏଜ୍ ରହିବ ଡିଟେଲ୍ସ ବି ସେୟାର ମିଳିବ ଆଜ୍ଞା ସୋ ଦ୍ୟାଟ ମାନେ ମୁଁ ଗୋଟେ ଜଷ୍ଟ ଏକ୍ସାମ୍ପଲ ଦେଖୁଥିଲି ମୁଁ ଯେହେତୁ ଗୋଟେ ରିସେଣ୍ଟଲି କରିଥିଲି ମାନେ ଗୋଟେ ଟେଷ୍ଟ ସେଥିପାଇଁ କହୁଛି ଗୋଟେ ଜଷ୍ଟ ଦୁଇଟା ନୂଆ କ୍ୟାମେରାରେ A7R4 60 ମେଗାପିକ୍ସେଲ ଆଉ A7S3 12 ମେଗାପିକ୍ସେଲ ତ ଦୁଇଟାରେ ମାନେ ମୁଁ 20,000 ISO ରେ ଉଠେଇକି ଦେଖିଲି ମାନେ A7R4 ର ଇମେଜଟା କମ୍ପ୍ଲିଟଲି ୟୁଜଲେସ୍ ମାନେ ୟୁଜ୍ ହି କରିପାରିବିନି ବଟ୍ A7S3 ୱିଥ୍ ସମ୍ ନଏଜ୍ ରିଡକ୍ସନ୍ ପରଫେକ୍ଟଲି ୟୁଜେବଲ୍ ତ ମୁଁ ସେଟା ଆକ୍ଚୁଆଲି ଡିଫରେନ୍ସଟା ଦେଖିଲି ମୋର ଗୋଟେ ସାଙ୍ଗର କ୍ୟାମେରାରେ ତ ମୁଁ ସେଥିପାଇଁ ଏଇଟା ପଚାରିଲି ଯେ ବିକଜ୍ ଆମେ ଯେତେବେଳେ କ୍ୟାମେରା କିଣିଲୁ ଗୁଡ଼ା ସବୁ ମୋତେ ଆଇଡିଆ ନଥିଲା ଅଦରୱାଇଜ କଣ ହବ କ୍ରପ୍ କଲେ ମାନେ ପିକ୍ଚର ଯଦି ସେମ୍ ଫ୍ରେମ୍ ଅଛି ସେମ୍ ଫ୍ରେମ୍ ରେ ଆପଣ ନଏଜ୍ ଦେଖିଲେ ତ ଠିକ ଅଛି କିନ୍ତୁ ଧରନ୍ତୁ ମାନେ ଆପଣଙ୍କ 45 ମେଗାପିକ୍ସେଲ କ୍ୟାମେରାରେ ଆପଣ ଗୋଟେ 30% କ୍ରପ୍ କରିଛନ୍ତି ଆଉ ସେଠି ଗୋଟେ 16 ମେଗାପିକ୍ସେଲ କ୍ୟାମେରାରେ ଏଗେନ୍ ଫେର 30% କ୍ରପ୍ ହେଇଛି ତ ଫେର ଏଗେନ୍ 16 ମେଗାପିକ୍ସେଲରେ ବେଶୀ ନଏଜ୍ ଦେଖାଯିବ ଷ୍ଟାର୍ଟ ହେଇଯିବ କାରଣ ଆପଣ କ୍ରପ୍ କଲେ ଯଦି କ୍ରପ୍ ନ କରିଛନ୍ତି ତାହେଲେ କମ୍ପାରେବଲ୍ ଏଗେନ୍ ମାନେ ନଏଜ୍ ଟୁ ନଏଜ୍ ଡିଫର୍ କରିବ କିନ୍ତୁ କ୍ରପ୍ କରିଦେଲେ ଏଗେନ୍
समान है जो तो से माने कैच 22 माने वेदर टू गो विथ 45 मेगापिक्सल और 16 माने डिपेंड करे बहुत गुडा गियर आउ ता संगे रे पुनी तार क्वालिटी को ग्लास यूज करछन दी वेदर एक्सटेंडर यूज करछन हमला नो थैंक यू थैंक यू तो हमें प्रोसीड करबा आगु को पोस्ट प्रोसेसिंग रे प्रोसीड करबा तादर तीनटा दिन समझ कवर करबी गोटे होची इंपोर्टेंट तीनटा मते लागनी टाइम हो स्टिल देखा जो होची इंपोर्टेंस ऑफ स्पॉटलाइट ऑन सब्जेक्ट एंड देयर आइज व्हाइट बैलेंस एंड नॉइज रिडक्शन बहुत आगे रखते तो भल होता अच्छा ठीक अच्छे कथ नहीं स्पॉटलाइट भी जाए नॉइज रिडक्शन पड़ा व्हाइट बैलेंस पर देखा अच्छा ये जगह मत कहतु आपण मन को शॉट बेटर लगुच समस्त पचार पर्सनल ओपिनियन टी दिखा राइट ना लेफ्ट लेफ्ट ना राइट कौटा बेटर लगुच लेफ्ट from our side left मला नो मु तो देखि की जानि परनी जेतु माने zoom तो करियो नी तो अच्छा। खाली आखिरे दिटा को हां आपन ऊपर देखि ऑनलाइन टिके zoom करना नी अच्छा राइट साइड टा टिके राइट साइड टा टिके एक्सपोजर अधिक अछि ऑन ए जो गछ ऊपर फ्रंट गछ ऊपर टिके एक्सपोजर अधिक अछि ड्रेस ऊपर भी अधिक एक्सपोजर अछि अलगा मेटल आउचे कारण ठीक है बेसिक क्लियर अच्छी कलर कलर कंट्रास्ट ठीक है भल देखा जाउची आज्ञा मोर लैपटॉप आज्ञा नहीं मते लैपटॉप बेटर लागुची कारण ये जो राइट रे फ्रंट गछटा जो अच्छी सेटा बेसी ब्राइट अच्छी जोडा की सब्जेक्ट रो इंपोर्टेंस ठीक कम होची एपोर्ट ठीक है परफेक्ट कथा अपन कहिले परफेक्ट कथा अपन कहिले ए जगह रे कोन है जे सब कुछ प्रोसेसिंग सेम अच्छे सब कुछ खाली कोन डिफरेंस है जी ग्रेडिएंट फिल्टर ग्रेडिएंट फिल्टर जो व्हाइट पार्ट कमी प्लस फेस रेडियल फिल्टर ब्राइटनेस कमी ग्रेडिएंट फिल्टर इल्यूमिनेशन रही है सब्जेक्ट फेस सब्जेक्ट आखि आड़ ब्राइटर हम आम देखी पड़े एजार कौन सब प्रोसेसिंग सेम रहा फिल्टर पकड़ा क्या तो ये होची गोटे होची जो कथा आपन लास्ट टाइम भी कथा हेतिले कि गोटे हटात गोटे इमेज देखला अळु तार ब्राइटेस्ट पार्ट तो आगे नजर जीव तो सी सेजर कोन हो जे इमिति न हो उचित जे कि ब्राइटेस्ट पार्ट नजर जाय कि से डिस्ट्रैक्ट करी ए जारे सब्जेक्ट ये नुह ए पार्टा सब्जेक्ट नुह सब्जेक्ट होची ये हैला ना तो सेजर आमे आकु देखिया सो ए जगाटा पर डिस्ट्रैक्ट करू जे आखी के आखी जे टाणु छ सेजर से पे कोन कोली मु कोन कोले रेडिएंट फिल्टर पकेई कि कोन कोले आकु या ब्राइटनेस कमैली या ब्राइटनेस एति स्पेसिफिक जार बढ़ी ग्रेडियल फिल्टर पकड़ फिल्टर पकड़ बाकी गुड डार्क कर दिली ये रहिला आज कौन कहले माने ये प्रॉपर लाइट रहला किंतु फेरे से ये सब बैकग्राउंड डार्क कर दिल तर ए जगह भी देखो ए जगह कौन है कोटा बेटर लगे आज्ञा हम जगह है मैंने अपनो जगह सॉरी मैंने समस्त जगह इथि भी लेफ्ट आबो दे डार्क कराए छि आज्ञा राइट ता होचे नेचुरल थला आज्ञा ता कारण ता होचे ये कि ये कोन कथले मु ए मन ए दिजन सु सब्जेक्ट ए दिजन मेन सब्जेक्ट ऑनलाइन गुट कथा पकरा थला आज्ञा ये जो अपन बर्तन जो लेफ्ट रे खाली जो वुडन स्ट्रक्चर तक अपन डार्क करले
ଯଦି ଆପଣ ୟାର ବ୍ୟାକଗ୍ରାଉଣ୍ଡ ଟାକୁ ଯଦି ଆଉ ଟିକେ ଡାର୍କ କରିଥାନ୍ତେ ତାହେଲେ ଆହୁରି ଭଲ ନିଅନ୍ତା ବହୁତ ଭଲ ହେଇଥାନ୍ତା କିନ୍ତୁ ସେଟା ଯେହେତୁ ଗୋଟେ କଷ୍ଟ ମୁଁ ତା କଲିନି ଅନେଷ୍ଟ କଥା ହଉଛି ଏହା ଆଉ ସେ ଟେକ୍ନିକଟା ମୁଁ ବି ଏପର୍ଯ୍ୟନ୍ତ ଯାଇକି ଠିକ୍ ପରଫେକ୍ଟଲି କରିପାରୁନି ମୋ ସାଙ୍ଗ ତାକୁ କରେ ତାପରେ କେତେବେଳେ ବସିକି ମତେ ଟିକେ ଶିଖିବାକୁ ପଡିବ ସେଟା ପରଫେକ୍ଟଲି ଶିଖିବି ବହୁତ ଟ୍ୟୁଟୋରିଆଲ୍ସ ଅଛି ଏ ଜିନିଷ କିନ୍ତୁ କରିବାକୁ କିନ୍ତୁ ଟିକେ ସମୟ ଦରକାର ତା ପାଇଁ ଯୋଉଟା କି ନାହିଁ ହେଇନା ତ ସେଥିପାଇଁ ମୁଁ ଏଥର କରୁନି ଯୋଉଟା ବେସିକ୍ ନେସେସିଟି ଦରକାର ଥିଲା ମୁଁ ସେତିକି କରିଦେଲି ଆଉ କାରଣ ମୁଁ ସେୟା ପ୍ରୋସେସିଂ କରି ସବୁ ନଜର ପକେଇଲି କି ୟା ଅପେକ୍ଷା ମୋ ନଜର ଇଏ ଇଆଡ଼କୁ ଅଧିକ ଯାଉଛି ମୁଁ ସେଥିପାଇଁ କହିଲେ ବ୍ରସ୍ ଫିଲ୍ଟର ଗୋଟେ ଆଣି କହିଲେ ଏକ୍ସପୋଜର କମ୍ କରି ଏ ଜାଗାଟା ଗାରିଦେଲି ଏତିକି ଗାରିଦେଲି ସେଥିପାଇଁ କି ରେଜଲ୍ଟ ସେୟା ହେଲା ସୋ ଦାଟ ୟାର ସ୍ପେସିଫିକ୍ ଏ ଜାଗାଟା ହି ଟିକେ ବ୍ରାଇଟ୍ ରହୁଛି ପ୍ଲସ୍ ଇଏ ରହୁଛି ସୋ ଦାଟ ଏତିକି ଭିତରେ ହିଁ ନଜରଟା ରହିବ ତା ସହିତ ବାକି ସବୁ ଜିନିଷ ୟାଡୁ କେତେଟା ଆସିବ ନାହିଁ ଯଦି ଆସିବ ଆଖି ଆଖି ଭିଉଟା ଆଡକୁ ଆସିବ କିନ୍ତୁ ପରେ ଆସିବ ଆଚ୍ଛା ଏଇଟା ପରେ ଏଇଟା ପଛ କଥା ଅଛି ଆଚ୍ଛା ହଉ ତ ଏ ଜିନିଷଟା ମୁଁ ଭାବୁଛି ଲାଇଟ୍ ରୁମ୍ ଖୋଲା ଅଛି ମୁଁ ଦେଖେଇବି ଏ ଜିନିଷଟା କଣ କେମିତି କରୁଛି ଆପଣମାନେ ପ୍ରାୟ ବହୁତ ତ ଜାଣିଥିବେ ସେ ଜିନିଷଟା ବିଷୟରେ ମୁଁ କହିଲି ଷ୍ଟିଲ୍ ବହୁତ ଦେଖେଇ ଦେଉଛି ଗୋଟେ ଛୋଟ ଇଏ କରିକି ମୋ ସ୍କ୍ରିନ୍ ଦେଖିପାରୁଛନ୍ତି ଆପଣ ଲାଇଟ୍ ରୁମ୍ ଦେଖିପାରୁଛନ୍ତି ନା ଲାଇଟ୍ ରୁମ୍ ଆସୁଛି ଆଚ୍ଛା ନା ଲାଇଟ୍ ରୁମ୍ ଆପଣ ଶେୟାର ଡେସ୍କଟପ୍ କରି ଦିଅନ୍ତୁ ହଁ ଶେୟାର ଡେସ୍କଟପ୍ଟା ପୁରା କରିବି ମିନିମାଇଜ୍ ହେଇଥିବ ଲାଇଟ୍ ରୁମ୍ ଏବେ ଦେଖା ଆଚ୍ଛା ହଉ ହଉ ଏ ଜାଗା ଦେଖନ୍ତୁ ଏଇଟା ଓରିଜିନାଲ ଥିଲା ସେ ପହଞ୍ଚିଲି ଏଠି ଆଉ ଗୋଟେ ଛୋଟ କାମ କରିଥିଲି ପ୍ରୋସେସିଂ କରିସାରିଲା ପରେ ଏକ୍ଜାକ୍ଟଲି ମୁଁ ମୋ ହିସାବରେ ପ୍ରୋସେସିଂ କରିଦେଲି କରିସାରିଲା ପରେ ଏଇ ଷ୍ଟେଜ୍ ଆସି ପହଞ୍ଚିଥିଲି ଏମିତି ଥିଲି ଜଷ୍ଟ ଏମିତି ଟିକେ ଲାଇଟ୍ ଆଡ଼ଜଷ୍ଟମେଣ୍ଟ ଯାହା ଯେମିତି କଲି ତା ଦେହରେ ମୋତେ କ'ଣ କଲି ଏଇ ପାର୍ଟଟା ହିଁ ମୋତେ ଅଧିକ ବ୍ରାଇଟ୍ ଦେଖାଲି ମୁଁ ଗଲି ବ୍ରସ୍କୁ ଗଲି ଏଟା ହେଉଛି ବ୍ରସ୍ ଟୁ ଏଠି ଯାଇ କ'ଣ କଲି ନା ମୋତେ ଆଗେ ଚିନ୍ତା କରିଥିଲି କି କ'ଣ ମୋର କରିବାର ଅଛି ମୋତେ ବ୍ରାଇଟନେସ୍ ସେ ଜାଗାରେ କମେଇବାର ଅଛି ବ୍ରାଇଟନେସ୍ କମେଇ ମାନେ ମୋର ଦୁଇଟା ଉପାୟ ଗୋଟେ ମେଜର ଜିନିଷ ଯେ ଏକ୍ସପୋଜର କମ୍ କରିବି ତାପରେ ଆଉ ଗୋଟେ ଜିନିଷ ହେଉଛି ହାଇଲାଇଟ୍ସ କମ୍ କରିବି ହ୍ୱାଇଟ୍ସ କମ୍ କରିବି ଆଗେ ସବୁଠାରୁ ଅଧିକ କମ୍ କରିବି ଆଗେ ଦେଖିବି ଏକ୍ସପୋଜର କେତେ ଅଧିକ ଜିନିଷରେ କଣ୍ଟ୍ରୋଲ୍ ହେଉଛି ମୁଁ କ'ଣ କହିଲେ ସେଥିପାଇଁ ଏକ୍ସପେରିମେଣ୍ଟାଲ୍ ୱେରେ ଆକୁ ଆରାଉଣ୍ଡ 50 ଘଣ୍ଟା କରିବି ବ୍ରସ୍ ସାଇଜ୍ ସ୍କ୍ରଲିଂ ଯେଉଁ ମାଉସ୍ କ୍ରଲ୍ ଯଦି ହୁଏ ସେଇଥିରେ କମ୍ ବେଶୀ କରିହେବ ଦେଖନ୍ତୁ ମାଉସ୍ ସ୍କ୍ରଲ୍ କମ୍ ବେଶୀ ସେଥିରେ କରୁଛି କରିକି ବ୍ରସ୍ଟାକୁ ଜଷ୍ଟ ଚଲେଇଦେବି ସବଜେକ୍ଟ ଉପରୁ ସବଜେକ୍ଟ ଉପରୁ ଗଲେ ସବଜେକ୍ଟ ଅନ୍ଧାର ହେଇଯିବ ସବଜେକ୍ଟ ଆଡ଼କୁ ଗଲେ ସେଥିପାଇଁ ମୁଁ ସବଜେକ୍ଟ ଦୂରେଇ ରଖିବି ସବଜେକ୍ଟ ଦୂରେଇକି ରଖିକି ବ୍ରସ୍ଟା ଚଲେଇଦେଲି ଗୋଟେ ସିଙ୍ଗଲ ଷ୍ଟ୍ରୋକ୍ ମାନେ ଥରେ ମାଉସ୍ ବଟନ୍ କ୍ଲିକ୍ କରିକି ଏ ଜିନିଷ କରୁଛି ଯଦି ସେକେଣ୍ଡ ଟାଇମ୍ ମାଉସ୍ ବଟନ୍ କ୍ଲିକ୍ କରିବି ସେ ଆହୁରି ଡାର୍କର ହେଇକି ଚାଲିବ ଯେମିତି ଗୋଟେ ପେଣ୍ଟ ବ୍ରସ୍ ଏକ୍ଜାକ୍ଟଲି ହୁଏ କି ଆପଣ ଗୋଟେ ସିଙ୍ଗଲ ଷ୍ଟ୍ରୋକ୍ରେ ଯାହା କଲର୍ କରି ଚାଲିଛନ୍ତି ଚାଲିଛନ୍ତି ଯଦି ଡବଲ ଷ୍ଟ୍ରୋକ୍ ମାରିବେ ସେ ରଦର ଆହୁରି ଡାର୍କର ହେଇଚାଲିବ ତ ଏଇ ଜିନିଷଟା ମୁଁ କରିବି ଏବେ ବିଫୋର୍ ଆର୍ ଆଫ୍ଟର୍ଟା ଆପଣ ଦେଖନ୍ତୁ ଅମ୍ଲାନେଟ ଆପଣ ସିଲେକ୍ଟ ନ କରିକି ଜାଗା ଆଜ୍ଞା ହଁ ସପୋଜ ଆପଣ ଖାଲି ଟିକେ ମାନେ ଓଭରଅଲ ପୁରା ଏଣ୍ଟାୟାର ପିକ୍ଚର ର ଆପଣ ଟିକେ ଶାଡୋ ହାଇଲାଇଟ ଟା କମେଇଛନ୍ତି ତ ଆଉ ଟିକେ କମାନ୍ତୁ ଟିକେ ନାକୁ ଆଉ ଟିକେ କମାନ୍ତୁ ଜିରୋ କରିଦେଲେ ଆଉ ଆଚ୍ଛା ବର୍ତ୍ତମାନ ଏଠିକି ଆସନ୍ତୁ ତ କଣ ସେଟା ଥିଲା ଯେ ନା ନା କଣ ସେଟା ବିନ୍ ଗେଟେ କଣ ସେଟା আচ্ছা ভিনেট কথা কইছো আচ্ছা তো মুই ফিল্টার ডিলিট করি আচ্ছা এটা তো হ্যাঁ কইছো হ্যাঁ আপন এমজি ডাইরেক্ট করলে হতো আও এই ইয়ার মিড পয়েন্ট রাউন্ডনেস অফ ফিদার কো টিকে চেঞ্জ করন্তু মিড পয়েন্ট কো তোল করন্তু ফিদার কো উপর নিও না মিড পয়েন্ট তোল করন্তু হ্যাঁ সাবজেক্ট পাকে রাখলে না ফিদার কো উপর নিও ଯୋଉଟା ଆପଣ ଗୋଟେ ପର୍ଟିକୁଲାର କୌଣସି ଜାଗା ଉପରେ ଆପଣ ଫୋକସ୍ କରିକି ଆପଣ ଯଦି ତାକୁ ଏଡିଟ୍ କରିବାକୁ ଚାହୁଁଛନ୍ତି ଦାଟ ଇଜ୍ ଲୋକାଲ ଏଡିଟିଂ ଆପଣ ଗୋଟେ ଭିନିଏଟ୍ ପୁରା ପୁରୀ ଇମେଜ୍ ଉପରେ ଦେବେ ଦାଟ ଇଜ୍ ୟୁନିଭର୍ସାଲ ଏଡିଟିଂ ମାନେ ପୁରା ପିକ୍ଚର ଉପରେ ଆପଣ ପିକ୍ଚର କରି ଇଫେକ୍ଟ କରୁଛନ୍ତି
So that is the difference. So loko basically prefer karanti local editing re. Mane jo ta apan ko darkar chi sei jaga ta apan search karibe. Sir perfect kotra kibe. To ye gona. Acha. श्रीमंत कहते शुभा सर कह हाँ श्रीमंत कहतु सर कहते ये जो कहली कि एटा जो शॉट नहीं एटा माने कौन आई लेवल रु नहीं टिके 45 डिग्री एंगल रु नहीं टिके 45 राउंड थिला मैं आई लेवल में एटा मते ज्ञान भी उठे जटा मु उठे एटा ज्ञान भी उठे मु सन ओने जार माकुर कहतु एटा अराउंड 45 थिलो ज्ञान भी केते कोन थिला से दिन हां हां 45 एटा 45 खाली ग्रेडिएंट फिल्टर हटे देवी ग्रेडिएंट फिल्टर मुथिला को हटे देवी ए जगह जदि को करिम ना विनियटिंग रे करे चेष्टा करी जो विनियट ता को ये करबी देखों कोन सिचुएशन है जत्ते कोले भी तार ई जगह ता तक नहीं पर ना एही क्वेश्चन रे एड कर जो स्क्रीन ता देखाउ छन सब को हां राइट ए जते के सही पर ना तो से जगह कोन सेपन कोन कोली ना ए जगह सेटअप तले मु रेडियल फिल्टर यूज करते सेटा ब्रश फिल्टर से ब्रश टू एडजस्टमेंट ब्रश सेटा लिखा है छी एटा जो ग्रेडिएंट टू ग्रेडिएंट फिल्टर आकु ओनली सिमिलरली मुर कोन करे छी जे मोर ब्राइटनेस कम करे छी ए पार्ट रो मु कोन कोली इति सिलेक्ट कोली मते आहुरी तो ब्राइटनेस तर कम करता एटा एडजस्ट कर छी लिबी ठीक है यार मैं व्हाइट वगैरह कमे कंट्रास्ट खराब करेट कर राधा हाथ नारे एक्सपोजर टाइम पड़े दरकार पड़े व्हाइटनेस को सब जिन दरकार पड़े दरकार मुझे कह तो फेस टाइम भी सिमिलर से कौन होता है फेस टाइम भी यार कौन होता है फेस टाइम पकई थी फिल्टर टाइम पकई थी डिलीट कर दिली एटा है रेडियल फिल्टर रेडियल फिल्टर टाइम एंड मोर फेस टा ब्राइटन अप करया छ मुसे ता एक कर चिंता कर ब्राइट कर छ तो मु ता एक कर व्हाइटनेस टा टिके बढ़ेली व्हाइटनेस टा टिके बढ़ेली शैडो टिके जो छलका कर ओ एक्सपेरिमेंट करि एंडली ऑलमोस्ट काम हो गेला बत के स्लाइड सैचुरेशन देबी स्लाइड कारण स्किन पंडा खराब हिजन होले बेसी होते देले एति दे छाड़ देले एबा काम लाइन टा देखा जाउ आगे तळो फेस रो लेफ्ट साइड रो जो लाइन ता नै कि से डिस्टिंक्टली देखा जाउ छी त माने टी कोठी क्लैरिटी क्लैरिटी टी कम पड़ी अप करियो पड़ी क्लैरिटी ओ फुल लाइन ता सर मते जानि पबो माने रेड बैकग्राउंड रे अपन लेफ्ट रो जो चुट्टी तळ को होइ नै हां हां आ तळे ता तळे देखन पूरा डिस्टिंक्टली देखा छी त गालर रो लाइन ता ना अच्छा हां सो से आर्टिफिशियल लागि जाउ छी मु से कहली एटा जत अपन करबे नै कि यू हैव टू सी क्लैरिटी या वो सर्फनेस टिके देखे हो पड़ी हो मैंने टिके रिड्यूस करे पड़ी हो बहुत सेट अप कले सर कौन कौन होगा कोई ना स्किन टोन प्रॉब्लम हो इसा असर पड़े ऐसे स्किन टोन ऐसे फाइन दिन से बढ़ता है जब तक को प्राय से मुझे बहुत आवड करता था किसी कोरिया को तादरे जब ये आप से एग्जांपल तो इन्हें मतलब वो खोजिए पड़े मो सिस्टम रे कोड अच्छी कौन से दिन से देखे हो पड़ी हो हाइलाइट्स कम करी फाइन डिटेल्स देखाले कोन हबो ना सेटा बर्ड के एनिमल पे भलो कारण से मन सुंदर देखे बाय डिफॉल्ट आमे सुंदर देखे बाय डिफॉल्ट आमर फेस रे गुडाई इंपरफेक्शंस अछि केलेने तो से गुडा सब क्लियरली देखा जाय तो से केस रे पोर्ट्रेट दिनसटा टी अलग पर हुए सिथि पे हाइलाइट ता जदी ओवरऑल सीन को कमी दी थाए मु सेटिस पार्ट सिलेक्ट करी कि ओवरऑल दरा मु सपोज ए ओवरऑल सीन को था कोजी
ମୁଁ କରିନି କାହା ଛୋଟ ପିଲାର ତାର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ହାଇଲାଇଟ୍ କମ୍ ଅଛି ମାଇନସ୍ 45 ପଏଣ୍ଟ ମୋର ହାଇଲାଇଟ୍ ଅଛି, ମୁଁ କଣ କରେ ସିଲେକ୍ଟ କରିବି, ସିଲେକ୍ଟ କରି ସେ ତାର ରିଡିଲ୍ ଫିଲ୍ଟର ପକେଇବି, ରିଡିଲ୍ ଫିଲ୍ଟର ପକେଇ କଣ କରିବି ଏ ଯା ତ ସାଡୋଜ୍ ଖୋଲିଛି, ମୁଁ ହାଇଲାଇଟ୍ ଆଉ ସେ ପ୍ଲସ୍ 45 ପଏଣ୍ଟ କରିଦେବି ପ୍ଲସ୍ ଆରାଉଣ୍ଡ, ସୋ ଦାଟ୍ ଯେତିକି ମାଇନସ୍ ହେଇଥିବ ସେତିକି ମୋର ପଜିଟିଭ୍ ହେଲା, ସୋ ଦାଟ୍ ଏଜାର ମୋର କିଛି ଖରାପ ଦେଖାଯିବ। ଆଉ ଯଦି ଓଭରଅଲ୍ ସିନ୍ରେ ମୁଁ ଏଇ ଯୋଉ କଣ୍ଟ୍ରାଷ୍ଟ ବଢେଇବା ପାଇଁ ଯୋଉ ହ୍ୱାଇଟ୍ଟା ବଢେଇ ପାଖାପାଖି 50 କୁ ନେଇଥିବି, ଯଦି ଓଭରଅଲ୍ ସିନ୍ ଯୋଗୁଁ 50 ନେଇଛି ଖରାପ ଦେଖାହଉଥିବ, ମୁଁ ସେ ଯା ସେତିକି ସିଲେକ୍ସନ୍ କରିକି ମୁଁ କଣ କଲି ନା 50 ମାଇନସ୍ କରିବି, ହ୍ୱାଇଟ୍ ଏଠି 50 ମାଇନସ୍ କରିବି, ଏଯାତ କାମ ନୁହେଁ, ଏଯାତ ଠିକ୍ ଅଛି, ମୁଁ ସେୟା କରେ, ସୋ ଦାଟ୍ ସେ ଯୋଉ ଫେସ୍ର ଡିଟେଲ୍ସ କିଛି ଖରାପ ହବ ନାହିଁ। ମୁଁ ତ ଜାଣିଲି ତାରି ଉପରେ ରଖିଦିଅନ୍ତୁ, ତାରି ଉପରେ ରଖିଦେଲେ ବି ଚଳିବ। ଛୁଆର ଚେହେରାରୁ ନେଇଯାନ୍ତୁ, ତାର ସେଇଠି ରଖିଦିଅନ୍ତୁ, ମାନେ ଏମିତି କଥା କହୁଛନ୍ତି ଏଟା ଉପରେ ନାଇଁ, ଖାଲି ଜଷ୍ଟ ଏତିକି ମାନେ ହାପ୍ ଅଫ୍ ଦ ସ୍କ୍ରିନ୍ ରୁ ତଳ ପର୍ଯ୍ୟନ୍ତ କରିଦିଅନ୍ତୁ। କହିଲି ତଳକୁ ନେଇ ଆସନ୍ତୁ, ମାନେ ଇଭେନ୍ ହଁ ତଳକୁ ଡ୍ରେକ୍ କରନ୍ତୁ, ଆଉ ତଳକୁ ଆଣନ୍ତୁ, ଆଉ ତଳକୁ ଆଣନ୍ତୁ, ଆଉ ତଳକୁ ଆଣନ୍ତୁ, ବସ୍ ବସ୍ ରଖନ୍ତୁ, ସେତିକି ରଖନ୍ତୁ, ଆଉ ଟିକେ ଉପରକୁ ଉଠେଇ ଦିଅନ୍ତୁ, ବସ୍ ଏବେ ତଳକୁ ସ୍କ୍ରଲ୍ କରିକି ଆସିଲେ, ଟିକେ ଆପଣଙ୍କ ରାଇଟ୍ ସାଇଡ୍ ଟ୍ୟାବ୍ରେ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ, ରାଇଟ୍ ସାଇଡ୍ରେ ଯୋଉ ବାର୍ଟା ଅଛି ଲାଇଟ୍ ରୁମ୍ର ରାଇଟ୍ ସାଇଡ୍ରେ, ରାଇଟ୍ ସାଇଡ୍ରେ ତାର ଏକଦମ ତଳକୁ ଆସନ୍ତୁ, ରେଡିଲ୍ ଫିଲ୍ଟରଟା ସିଲେକ୍ଟ ହେଇଛି ତ? ଆଜ୍ଞା ହଁ, ରେଡିଲ୍ ଫିଲ୍ଟର ସିଲେକ୍ଟ ହେଇଛି, ଏଇଟା ସିଲେକ୍ଟ ହେଇଛି, ତଳେ ଟିକେ ଉପରକୁ ଆଉ ଟିକେ ଗଲେ ଦେଖିବା ଯଦି ତାର ତଳେ ଲ୍ୟୁମିନୋସିଟି ମାସ୍କଟା ଦେଖଉନି କାହିଁକି, ତଳେ କାଲିବ୍ରେସନ ନାହିଁ, ଟ୍ରାନ୍ସଫର୍ମ କାଲିବ୍ରେସନ କୋଉଥିରେ ଅଛି? ଠିକ ଅଛି, ମୁଁ ପରେ ଦେଖିକି ଆପଣଙ୍କୁ କହିବି। ଆଚ୍ଛା ନିହାତି କହିଦେ, ମୁଁ ଲ୍ୟୁମିନୋସିଟି ମାସ୍କ ଆକ୍ଚୁଲି ଅନେଷ୍ଟଲି ମୁଁ ବି କ୍ଲିୟର ନୁହଁ ସେ ମ୍ୟାଟର। ବେଷ୍ଟ ୱେରେ ଆପଣ ଆକ୍ଚୁଲି ତାର ଯଦି ଲ୍ୟୁମିନେନ୍ସ ରେଞ୍ଜକୁ ଦେଖେଇଦେବେ, ମାନେ ଧରନ୍ତୁ ଯୋଉଗୁଡ଼ା ଓଭର ଏକ୍ସପୋଜ୍ ପୋର୍ସନ୍ସ ଅଛି ତାକୁ ଖାଲି ସେଇ ରେଞ୍ଜକୁ ସିଲେକ୍ଟ କରିକି ତାର ଯଦି ଏକ୍ସପୋଜର କମେଇ ଦେବେ, ନାଇଁ ସେଟା ନୁହଁ, ସେ ତଳେ ଥାଏ, ସେତିକି କରିଦେଲେ ସେ ଯୋଉ ହାଇଲାଇଟ୍ କ୍ଲିପ୍ ହେଇଛି ସେଟା ସବୁ ତଳକୁ ଆସିବ, ଏମିତିରେ ଖାଲି ସେତିକି ସିଲେକ୍ଟ କରିବ, ବ୍ରଶ କରିବା ଦରକାର। ଲୁମିନାନ୍ସ କମେଇବାଟା ବୋଧେ ଲୋକାଲରେ ନଥାଏ, ଲୋକାଲରେ ଅଛି ନା ସାର୍? ଆଚ୍ଛା ଅଛି ଅଛି, ଆଜ୍ଞା ଲୋକାଲ ଅଛି ସାର୍, ଖାଲି ଗୋଟେ ସେକେଣ୍ଡ ଟିକେ, ଖାଲି ସାର୍ ଗୋଟେ ସେକେଣ୍ଡ ପ୍ଲିଜ୍ ଗୋଟେ ସେକେଣ୍ଡ। ଗୋଟେ ଆଜି କଲ୍ ଥିଲା ତ ଅଫିସର, ସେ ଯାଉ ଡିଲେ ବି ହେଇଗଲା। ଏଇଟା ଯେହେତୁ ସିଲେକ୍ଟିଭ କଲର୍ ଅଛି ୟେଲୋ, ଇଭିନ୍ ୟେଲୋ କୁ ଯାଇକି ୟେଲୋ ର ଲୁମିନୋସିଟି କମିଲେ ବି ଏଇଟା ହେଇପାରେ। ହଁ ସେଇଟା ବି କମିଲେ, ୟେଲୋ ଲୁମିନସ କମିଲେ ଏଇଟା କମିଲେ ଝିଅର ଚେହେରାର ବି କଲର୍ କମିବ, ସେତିକି ସିଲେକ୍ସନ କରି କରି ନାଇଁ, ଝିଅର ଚେହେରାଟା ହେଲା ଅରେଞ୍ଜ, ମତେ ଲାଗୁଛି ୟେଲୋ କମିଲେ ଏଇଟା ଝିଅକୁ କିଛି ଆଫେକ୍ଟ କରିବନି, ହୁଏତ ଏକ୍ସପୋଜର ଟିକେ କମେଇଲେ ବି ହବ।
ଏଇଟା ପକଉଛନ୍ତି ତ ଟିକେ ସପୋଜ ଏମିତି ସେଠିକି ସେଇ ଟାଇପ୍ର ଅଛି ମଧ୍ୟ ଅଲମୋଷ୍ଟ ହେଇଗଲା ଆଚ୍ଛା ହଉ ଏବେ ଆଗକୁ ଯିବା ଆଚ୍ଛା ଇଏ ଗଲା ଆଚ୍ଛା ଆଉ ଗୋଟେ କଥା ହଁ ୟା ପରେ ଏଇଟା ଗୋଟେ ଅଛି ଏଜାର ଆପଣଙ୍କୁ ବେଟର କୋଉଟା ଲାଗୁଛି ଆପଣଙ୍କୁ ଲେଫ୍ଟ ଆପଣ ତ ବାଇ ଡିଫଲ୍ଟ ସବୁ ଲେଫ୍ଟ ଗୁଡା ଇଏ କରି ରଖିଛନ୍ତି ଜଣା ପଡି ଯାଉଛି ପ୍ରେଡିକ୍ଟେବଲ ତାକୁ ଟିକେ ଜବଲପ କରିଥିଲେ ହେଇଥାନ୍ତା ଆଚ୍ଛା ହଁ ଆଚ୍ଛା ଅନ୍ୟମାନଙ୍କ ଓପିନିଅନ୍ ସବୁ ଲେଫ୍ଟ ଟା ବୋଲ ଦେଖାଯାଉଛି ଏଥିରେ ଆଖିରେ ସେଡୋ ଅଛି ଆଜ୍ଞା ଆଜ୍ଞା ହଁ ସେ ହଉଛି କଥା ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି କି ଯେନ୍ ସେଠି ଆମେ କଲୁ ଆମେ କଣ ଏଜାର ଯାହା ଯେମିତି କଲ ମଡିଫିକେସନ କରିଲୁ ଏଜାର ଖାଲି ଜଷ୍ଟ ଆଖିଟା ତାଟେ ବ୍ରାଇଟ୍ କରିଦେ ତା କାରଣଟା ହଉଛି କଣ କି ସବୁବେଳେ ସବଜେକ୍ଟର ଆଇଜ ଟାକୁ ହିଁ ତାକୁ ଦେଖିକି ଆମେ କନେକ୍ଟ କରିପାରୁ ସବଜେକ୍ଟ ସହିତ ତ ସେ ଜାଗାରେ କଣ ଯେତେ ଆଖି ଡାର୍କ ଥିବ ଆଖିରେ କ୍ୟାଚ ଲାଇଟ୍ ନଥିବ କ୍ୟାଚ ଲାଇଟ୍ ଇନ୍ ଦ ସେନ୍ସ ମାନେ ସୂର୍ଯ୍ୟଙ୍କର ରିଫ୍ଲେକ୍ସନ ଆଖିରେ ଦେଖାହଉଥିବ ସେଟା ଗୋଟେ ଛୋଟିଆ ଗୋଟେ ସ୍ପଟ ହ୍ୱାଇଟ୍ ସ୍ପଟ ଦେଖାହଉଥିବ ସେମ୍ ଦେଖା ହେଲେ ସେଠି ବହୁତ ଲାଇଭଲି ଆଉ ଭାଇବ୍ରାଣ୍ଟ ଦେଖାଯାଏ ଯଦି ସେ ଜିନିଷ ନାହିଁ ଟିକେ ୟୁଜୁଆଲି ଠିକ୍ ଠାକ୍ ସବୁ ଥାଏ ସେ ଫିଲିଂଟା ସେ ଯୋଉ କନେକ୍ଟିଭିଟି ଆସେନି ଯେମିତି ଆପଣ ସବୁ ଦେଖୁଛନ୍ତି କଣ ସେ ଆଖିଟା ଡାର୍କ ଅଛି କାରଣ ଯେହେତୁ ଏଟା ଅଲରେଡି ବ୍ୟାକ୍ଲିଟ୍ ସଟ୍ଟା ତ ଏ ଜାଗାରେ କଣ ହେଇଛି ନା ଏଟା ମଙ୍ଗଳାଚଟରେ ମୁଁ ଉଠେଇଥିଲି ହଁ ଏଟା ଏଟା ଅଲରେଡି ବ୍ୟାକ୍ଲିଟ୍ ସଟ୍ଟା ତ ସେ ଜାଗାରେ କଣ ହେଇଛି ନା ମୁଁ ସେଥିପାଇଁ କଣ କଲି ସିଲେକ୍ସନ କରିକି ତା ଆଖିଟା ବି ସିଲେକ୍ଟ କଲି ମୁଁ ଆଖିଟା ବ୍ରାଇଟ୍ କରିବାର ଅଛି ଏ ଜାଗାରେ ଏକ୍ସପୋଜରଟା ଅଧିକ କଲେ କଣ ବେଶୀ ଅଧିକ ଖରାପ ହେଇଯିବ ସିଚୁଏସନ୍ ମାନେ ଧର ଦେଖିବାକୁ ଦେଖନ୍ତୁ ସେଠି ସିଲେକ୍ଟ କଲି ତ ଏଇ ଜାଗାରେ ଏଇ ଜିନିଷଟା କରେ ଯେ ଆଖିଟାକୁ ଜଷ୍ଟ ଟିକେ ବ୍ରାଇଟନ୍ ରଖନ ପରେ ପ୍ରାୟ ଅନ୍ୟ ସମସ୍ତେ ବି କରୁଛନ୍ତି ତା କାରଣଟା ହେଲେ ଆଖି ସେ ସବଜେକ୍ଟ ସହିତ ସେ କନେକ୍ଟିଭିଟି ଆମେ ରହିବ ଆଚ୍ଛା ହଉ ଇଏ ଗଲା ତାପରେ ମୋର ସ୍କ୍ରିନ୍ଟା ତ ଦେଖାହଉଛି ଆଚ୍ଛା ଏବେ କୁହନ୍ତୁ ଆଚ୍ଛା ସେଇ ତ ମୋ ଲ୍ୟାପଟପ୍ ସବୁ ରହିଯାଇଛି ଆଉ ଷ୍ଟିଲ ମାନେ ବେଟର କୋଉଟା ନ୍ୟାଚୁରାଲ ଅଧିକ କୋଉଟା ଲାଗୁଛି ଲେଫ୍ଟ ଟାଇ ଲାଗୁଛି ହ୍ୱାଇଟ୍ ବାଲାନ୍ସ ବେଟର ଅଛି ଏଠି ମୋ କ୍ୟାମେରା କମ୍ପ୍ଲିଟଲି ଭୁଲ କଲା ସେ ଏମିତି ସ୍ୟାଡୋଜ ଏରିଆରେ ଡି 500 ପୁରା ଭୁଲ କାଲକୁଲେସନ କରିବ ହ୍ୱାଇଟ୍ ବାଲାନ୍ସ ବୁଝି ପାରେନି ସେ ତାକୁ କୁଲର ବହୁତ କୁଲର କରିଦିଏ ତ ଏ ଜାଗାରେ କଣ କଲା ମୋ ଜାଗାରେ ମୋ ପାଇଁ ଏକ୍ଜାକ୍ଟଲି ହ୍ୱାଇଟ୍ ବାଲାନ୍ସ ଠିକ କରିବାକୁ ଜିନିଷ କିନ୍ତୁ ମୁଁ ମୋ ଅନ୍ଦାଜରେ ତ ଠିକ କଲି ଯାହା ସିନ୍ ଥିଲା ମନେ ପକେଇ ମୁଁ ଅନ୍ଦାଜରେ ହ୍ୱାଇଟ୍ ବାଲାନ୍ସ ଠିକ କଲି ଏଜାର ବି ସେୟା ହେଇଥିଲା ସିଏ ଟୋଟାଲି ଭୁଲ କରିଥିଲା ଭୁଲ ମାନେ କୋଉ ଭଳିଆ ଭୁଲ ସେ କରିଛି ଦେଖନ୍ତୁ ତ ଡି 500 ଏ ଜିନିଷଟା କରେ ସିଏ ତମେ ଏଇ କାମ ସେ କରେ ତ ଏ ଜାଗାରେ ଏମିତି କେସ୍ ରେଫରେନ୍ସ ପାଇବା କି ହ୍ୱାଇଟ୍ ବାଲାନ୍ସ କଣ ହବ
ଟିକେ ସିଚୁଏସନଟା ମନେ ପକେଇ କରିବାକୁ ପଡେ ଠିକ କରିବାକୁ ପଡେ ସେଥିପାଇଁ ସେ ଅଟୋ ଅଟୋ ହ୍ୱାଇଟ୍ ବାଲାନ୍ସ ରେ କହୁଛନ୍ତି ଅଟୋ ହ୍ୱାଇଟ୍ ବାଲାନ୍ସ ବହୁତ ଭୁଲ କରିବ ସିଏ ଭୁଲ କରିବ ମାନେ ବହୁତ ଅଳ୍ପ କେସ ସେ ଠିକ କରେ ପ୍ରାୟ ସମୟ ମୁଁ ନିଜେ ହିଁ କରେ ଅଟୋ ହ୍ୱାଇଟ୍ ବାଲାନ୍ସ ମୋର ବହୁତ ସମୟରେ ଭୁଲ କରେ ମାନେ ଏତେ ଭୁଲ କରେ ଯେ ମୁଁ ଚିନ୍ତା ନାହିଁ ମୋର ଆଗରୁ ଯାହାଥିଲା ମୋତେ ଭଲ ଥିଲା ସେ ଖରାପ ଭୁଲ ଭାଲ ହ୍ୱାଇଟ୍ ବାଲାନ୍ସ ଭୁଲ ଥିଲା ଏଇଟା ଅଟୋ ହ୍ୱାଇଟ୍ ବାଲାନ୍ସ ଅଛି ନା ହ୍ୱାଇଟ୍ ବାଲାନ୍ସ ତ ସବୁ ମୁଁ ଅଟୋ ହିଁ ଥାଏ ମୁଁ ତାକୁ କେବେ ଇଏ ରଖେନି କଷ୍ଟମର ରଖେ ହିଁ ନାହିଁ କାରଣ ପୁରା କଷ୍ଟମର କଲେକ୍ସନ ହୁଅନ୍ତା ମୁଁ କରେନି ପଢିଆ ଆଉ କଥା ହେଲା ଏଇଆ କାହିଁକି ଆଡ଼ୁସଡ଼ କଥା ବାହାନ ମାରି କିନ୍ତୁ କଥା ହେଉଛି ଏଇଆ ଏ ଜାଗାରେ ଏ ଜିନିଷ ଠିକ କରିବାକୁ ଯାଇକି ମୁଁ କଣ କହିଲି ପୋଷ୍ଟ ପ୍ରୋସେସିଂ ବୋଲି ଏ ଜାଗାରେ ଦିଟା ଅପସନ୍ ଦିଟା ଅପସନ୍ ଥିଲା ମୋ ପାଖରେ ଏଇଟା ବାଇ ଡିଫଲ୍ଟ ଏଇଆ ଉଠିଥିଲା ଏଇଆ ଉଠିଥିଲା ଏ ଫଟୋ ଆକୁ ତୁ ସମସ୍ତଙ୍କ ଆଇଡିଆ ମିଳିବାକୁ ହେଲେ କଣ ଥିଲା କଣ ଥିଲା ହାଲକା ଲାଗୁଛି ପ୍ରଥମେ କହିଲି ମୁଁ ମନେ ପଡୁନଥିଲା ମୁଁ କହିଲେ କଲର୍ ଏଇ ଯୋଉ ହ୍ୱାଇଟ୍ ବାଲାନ୍ସ କଲର୍ ପିକଟା ଉଠେଇଲି ଚିନ୍ତା କଲି କୋଉ ଜାଗାଟା ଗ୍ରେ ଥିଲା କ୍ଲାଉଡ୍ ର ୟୁଜୁଆଲି ଯୋଉଟା ଗ୍ରେ ଥିଲା ସେ ସମୟରେ ମାନେ କ୍ଲାଉଡ୍ ଟା ସନ୍ଧ୍ୟା ହେଲେ ୟୁଜୁଆଲି ଗ୍ରେ କଲର୍ ହିଁ ଥାଏ ମୁଁ ସେଇ ଜାଗାଟା ଟିକେ ପିକ୍ କଲି ବ୍ରଶଟା ନେଲି ବ୍ରଶ ନେଇ ଟିକେ ଗ୍ରେ ରେ ଚିନ୍ତା କଲି ଯୋଉଟା ଗ୍ରେ ଥିବ ଟିକେ ଗ୍ରେ ଦେଖାଉ ଏଇ ଜାଗାଟା ଗ୍ରେ ଥିଲା ଲାଗୁଥିଲା କ୍ଲିକ୍ କଲି ତୁ ସମସ୍ତଙ୍କୁ ମୋତେ ଆଇଡିଆ ହେଇଗଲେ କି ଆଚ୍ଛା ହଁ ଏଇଆ ଥିଲା ତାପରେ ମୋର ଟିକେ ଭାଲ୍ୟୁଜ୍ ମନେ ଥାଏ ହ୍ୱାଇଟ୍ ବାଲାନ୍ସ ଭାଲ୍ୟୁଜ୍ ନମ୍ବର ପ୍ରାୟ ମନେ ଥାଏ ମୁଁ ତା ସହିତ କଣ କଲି ନା ସେଆଡ଼କୁ 6,150 କେଲ୍ଭିନ୍ କରିଦେଲି ତାପରେ ଅଲମୋଷ୍ଟ ମୋ ଲାଗିଲା କି ହଁ ମୋର ଏଇଆ ହିଁ କଲର୍ ଥିଲା ତ ଏ ହ୍ୱାଇଟ୍ ବାଲାନ୍ସଟା ଜିନିଷଟା ଏଇ ଛୋଟ ପଟ ଏଇସବୁ ଜିନିଷ ମୁଁ କରେ ହ୍ୱାଇଟ୍ ବାଲାନ୍ସ ପାଇଁ ଆଉ ଗୋଟେ ବହୁତ ଭଲ ଜିନିଷଟା ମତେ ଟିକେ ଖାଲି ଗୋଟେ ସେକେଣ୍ଡ ଖାଲି ଦିଅନ୍ତୁ ମୁଁ ସେ ଫଟୋଟା କହୁଛି ପୋର୍ଟ୍ରେଟ୍ରେ ସେ ଅସୁବିଧାଟା ପ୍ରାୟ ସମୟ ହୁଏ ପ୍ରାୟ ସମୟ ଯେ ଫ୍ଲାସ୍ଟା ୟୁଜ୍ କରିବି ସେ ପୋର୍ଟ୍ରେଟ୍ରେ ସେ ଅସୁବିଧାଟା ପ୍ରାୟ ସମୟ ହୁଏ ତା କାରଣଟା ହେଉଛି କ'ଣ ଯେ ତମେ ମେଜର କାରଣଟା ହେଉଛି କି ଲାଇଟ୍ଟା ଚାରିଆଡ଼ୁ ବାଉନ୍ସ ହେଇକି ଆସେ ବାଉନ୍ସ ହେଇ ଆସିବା ଯୋଉ ସେ ଯୋଉ କଲର୍ କାଷ୍ଟଟା ରଖିଥାଏ ତ ଗୋଟେ ୱୁଡେନ୍ ସର୍ଫେସ୍ ଅଛି କ'ଣ ଅଛି ତାର ଏକ୍ଜାକ୍ଟ କଲର୍ଟା ଆସେ ଆପଣ ବୁଝେଇ ଦିଅନ୍ତୁ ସେ କଥା ମୁଁ ଠିକ ସେ ମନେ ସେ ଦିନ କାହିଁକି ଆମେ କରୁ ହ୍ୱାଇଟ୍ ବାଲାନ୍ସ ଗ୍ରେ କଲର୍ 50% ଗ୍ରେ ଥାଏ ନ୍ୟୁଟ୍ରାଲ କଲର୍ ଗୋଟେ ଚୁଜ୍ କରିବା କଥା ହ୍ୱାଇଟ୍ ବାଲାନ୍ସ କୁ ମାନେ ଇଏ ପାଇଁ ଆପଣ ଗୋଟେ ନ୍ୟୁଟ୍ରାଲ କଲର୍ ଚୁଜ୍ କରିଛନ୍ତି କି ଯୋଉ ଗ୍ରେ ଏରିଆଟା ନେଇକି ହଁ ମାନେ ସେ ଜାଗାଟା ଗ୍ରେ ଥିଲା ସେ ଜାଗାଟା ମୁଁ ଚିନ୍ତା କଲି ଗ୍ରେ ସେ ଜାଗାଟା ହଉଛି ଗ୍ରେ ଗ୍ରେ କଲର୍ ଥିଲା ମାନେ ସନ୍ଧ୍ୟାବେଳେ ସେ ଜାଗାଟା ଅଲମୋଷ୍ଟ ଗ୍ରେ ଟିକେ ଥାଏ ସ୍କାଏ ଯୋଉ ଏଇ ଜାଗାରେ କ୍ଲାଉଡ୍ ଯୋଉ ଗ୍ରେ ଥାଏ ମୁଁ ସେଥିପାଇଁ କଣ କଲି ନା ସେ ଜାଗା ନେଇ କଲର୍ ପିକଟ ଟଚ୍ କରିଥିଲି ବାଇ ଡିଫଲ୍ଟ ଏଇଆ ଥିଲା ଆଠ ଶହଟ ଏଇଆ ଥିଲା ମୁଁ ତାକୁ କଣ କଲି ନା ତାକୁ ଚିନ୍ତା କରି ଯୋଉଟା ଗ୍ରେ ଥିବ ସେ ଜାଗାଟା ଟଚ୍ କରି ଏ ଜାଗାରେ ସପୋଜ୍ ମୁଁ ଅଟୋ ମାରିଲି ଏ ଯେ ଅଟୋ ମାରିଲି ଲାଇଟ୍ରୁ ମୁଁ ଏହା ବୁଝିଲା ଇଏ ଟୋଟାଲି ଏ ସିନ୍ ନଥିଲା ଏ ଜିନିଷ ଟୋଟାଲି ନଥିଲା ଏ ମୂଳ ଜିନିଷ ତ ଲାଇଟ୍ରୁ ମୁଁ ଯେ ଭୁଲ ଭାଲ କଲା ମୋତେ ମୁଁ ସେଥିରେ କଣ କଲି ନା କଲର୍ ପିକ୍ ନେଲି କହିଲି ମୁଁ ଜାଣିଲି କି ହଁ ପାଖାପାଖି ଏଇ ଟାଇପ୍ର ମୁଁ ତାକୁ କହିଲେ ମୋର ଭାଲ୍ୟୁଜ୍ ତ ମନେ ଥାଏ ମୁଁ ମୋର ହ୍ୱାଇଟ୍ ବାଲାନ୍ସ ଆଡ଼ଜଷ୍ଟ କରିଥିଲି ପାଖାପାଖି 6,000 କେଲ୍ଭିନ୍ ରାଉଣ୍ଡ ଥାଏ ଆଉ ପିଙ୍କ୍ ଟିଣ୍ଟଟା ବି ମୋତେ ଅଧିକ ଜଣାପଡ଼ୁଛି ପିଙ୍କ୍ ଟିଣ୍ଟଟା ଗୋଟେ କମ ହେଇଥିଲି ମାନେ ସରି ଗ୍ରୀନ୍ ଗ୍ରୀନ୍ ଟିଣ୍ଟଟା ଅଧିକ ଜଣାପଡ଼ୁଛି ଗୋଟେ କମ ହେଇଥିଲି ଆଉ ଗୋଟେ ଜାଗାରେ ସେ ଆକ୍ଚୁଆଲି ମିଳିବା କଷ୍ଟ ଆମେ ଆଗକୁ ବଢିଆ ପୋର୍ଟ୍ରେଟ୍ଟା ସବୁବେଳେ ସେ ଜିନିଷ ହୁଏ କଣ ହୁଏ କି ଫ୍ଲାସ୍ଟା ଯେତେବେଳେ ଆମେ ୟୁଜ୍ କରୁ ଯେତେବେଳେ ଆମେ ଫ୍ଲାସ୍ଟା ଫାୟାର କରୁ ସେ କଣ କରିବ ନା ଲାଇଟ୍ଟା ବାଉନ୍ସ ଉପରୁ ବାଉନ୍ସ କରିକି ଫ୍ଲାସ୍ଟା ୟୁଜ୍ କରୁ ଧଳା କାଠ ତ ପ୍ରାୟ ସବୁ ନଥାଏ ସେ କଣ ସେ କଲର୍ କାଷ୍ଟଟା ବି ଆସିବ ସେ କଲର୍ଟା ଯଦି ରିଫ୍ଲେକ୍ଟ ହେଇକି ସବଜେକ୍ଟ ଉପରେ ଆସି ପଡ଼ିବ ତ ସବଜେକ୍ଟ ଉପରେ ଆସି ପଡ଼ିଲେ କଣ ହବ ନା ସେ କଲର୍ କାଷ୍ଟଟା ଆଇଦର ପିଙ୍କି ଷ୍ଟୋନ୍ ଦେଖାଯିବ ପୁରା ନହେଲେ ଗ୍ରୀନ୍ ଷ୍ଟୋନ୍ ଦେଖାଯିବ ଡିପେଣ୍ଡିଂ ଅନ୍ ଦ କଲର୍ ଅଫ୍ ଦ ବଲ୍ ତ ସେ ଜାଗାରେ କଣ କରେ ନା ମୁଁ ଗୋଟେ ଗୋଟେ ଗ୍ରେ ପଏଣ୍ଟ ଯେମିତି କହିଛନ୍ତି ଗ୍ରେ ପଏଣ୍ଟ ଏତେ ସିଲେକ୍ଟ କରିବି ନହେଲେ ମୁଁ ସେଇଟା ଅନ୍ଦାଜା କରିକି ମୁଁ ଜାଣିପାରିକି ଯେ କଲର୍ଟା ହ୍ୱାଇଟ୍ ଗୋଟେ ଯଦି ପର୍ଟିକୁଲାର ଗୋଟେ ହ୍ୱାଇଟ୍ ଜିନିଷ ଥିବ ଗୋଟେ କିଛି ହ୍ୱାଇଟ୍ ସର୍ଫେସ୍ ଥିବ ତ ସେ ଯାହା ଦେଖିପାରେ କ୍ଲିୟର୍ ଜଣାପଡ଼ିଯାଏ କି ହ୍ୱାଇଟ୍ଟା ହ୍ୱାଇଟ୍ ଦେଖାଯାଉ ନାହିଁ ତ ସେ ଯାହା ମୁଁ ତାକୁ କ'ଣ କରେ ନା ତାକୁ ଫିକ୍ସ କରେ ତାକୁ ଯେମିତି ହ୍ୱାଇଟ୍ ସେ ଦେଖାଯିବ ତ ପିଙ୍କ୍ ଥିଲେ ଟିକେ ଏଇ ଯେଉଁ ଟିଣ୍ଟଟା କମେଇବି ମୋର ଟିଣ୍ଟଟା ଯଦି ପିଙ୍କ୍ ଆଡ଼ୁ କିନ୍ତୁ ଅଧିକ ଥିବ
ताको हम इम्पोर्ट्स ग्रीन करिवि आउ व्हाइट ब्लास तो यूजुअली जहाँ जिन स्किन टोन हिसाब से यूज करे से पट्टा एक्चुअली कौन अच्छी मोटे खोजे पड़ो तो समय ना आगे बढ़िया आउ सर कौन व्हाइट ब्लास आईडिया दौना अच्छा निकंद मुझे तार पढ़ुली कैदिन तेज पढ़ुची पर्टिकुलरली सनसेट सिचुएशन जदि ऑरेंज लाइट के बेसी आसीब आपड़ ऑटो व्हाइट बैलेंस देथिबे कैमेरा भाबिबे जे एटा बथे आर्टिफिशियल लाइट तेणु ताकु से कूल डाउन करिया को चेष्टा करिवो तेणु आपड़ ब्लूइश कास्ट आसीबो बहुत तेणु सही केस रे 850 रे पर्टिकुलरली देखिबे प्लस Z6 Z7 ले नेचुरल लाइट गोटे अच्छे व्हाइट बैलेंस अच्छा अच्छा नेचुरल लाइट तो यू मस्ट हां यू मस्ट यूज दैट इन दिस सिचुएशन बहुत बढ़िया कथा कहले मु उठे केबेली यूज कर नथे आके हां एटा मु माने निकन यूएसए साइट ये करी करी 850 रो भितरे सब तार जो इंस्ट्रक्शन खोजु खोजु एटा मु सडनली पाइले एटा जनरली आपण बहुत तरह देखि परिबेने कि निकन मैनुअल रिस्ट थिबो किंतु इट्स स्किप्स ओवर अंत इतिन लाइन ने के दि लाइन ने काउंटर लेखि पळै थिबो सेटी किंतु से पूरा इलस्ट्रेशन देकरी ये करिकरी बहुत उडे ओटे पेज पूरा एक्सप्लेन करछि तनो एटा होसी राइट सिचुएशन राइट रिमेडी फॉर दिस सिचुएशन ओके कारण कैमरा फॉल्सली भाबियो जे एटा ओटे ओटे आर्टिफिशियल लाइट ओके तनो से त करेक्ट करिया चेष्टा करियो ओके ए जगह रे सर Z6 कथा कहले ए जगह रे एग्जैक्टली कोन होतला मु दिनसरा कहू छी मु स्क्रीन त देखाउ छी ने समस्तु ए जगह एक्जेक्टली कोन हेतला ए जगह मु डी पास मु फोटो उठौथि ज्ञान भयंकर Z6 टाइजर टाइम लैप्स नउथला से शॉर्ट टर्म बाहर एक्जेक्ट 8 सेकंड कारण तु प्रति 4 सेकंड रे टाइमलेस इंटरवल ला दीथली से प्रति 4 सेकंड गोटा शॉर्ट नउथला से जो साइलेंट शॉट रहथिला से तो बाहर कुछ तार व्हाइट बैलेंस देखो से बहुत एक्यूरेट थिला से दिन से बुझी पारले ये से ताकु बधे सेन फिक्स कर दिजन मिररले सीरीज रे ना करिसन ती स्टिल नेचुरल लाइट ऑप्शन मटे अछि अच्छा अच्छा व्हाइट बैलेंस रे अपन देखियो डिविटरी भी अछि Z6 Z7 भी अछि सबतरे अछि सर मु त से नेचुरल लाइट रे रखे छडो सोदा नेचुरल सर अपन नेचुरल लाइट को सब ल रखथि ना कोन किन थने स्पेसिफिकली सनसेट केस रे रखथि नै नै जेतोले अपन नेचुरल लाइट रे अछंती सेतोले नेचुरल लाइट रे रखिबे जेतोले घरे धरंतु इंडोर रे उठौछंती सेतोले अलगा ये को पड़ेबे अच्छा त माने नेचुरल लाइट माने मु जत वाइल्ड लाइफ के करू से समर भी ताले भी नेचुरल लाइट मोस्टली अछि जे नेचुरल लाइट रख आउटडोर ता पूरा नेचुरल लाइट रखले नथिंग टू लूज एक्चुअली अच्छा अच्छा सनी हेते मु को मु सब तो किंतु मु D500 रे केबे भी माने एक्सपीरियंस करिनी सेते जो माने जो अपन देखले पूरा ब्लू ही छि सेमतिया मु केबे भी एक्सपीरियंस करनी मु भी माने उठै छि ते दिन लन उठो जे किछु मु केबे भी एक्सपीरियंस करनी सेमतिया माने व्हाइट बैलेंस रॉन्ग नवार मते मते लागे मोर कैमरा टाइम वेले के सिम से करे त मते लागे आइतर मोर से जो सितारे के प्रॉब्लम छि कोन छि के छाड़ माइनर डिफेक्ट मिसे तो तेरा माइंड को त भी ये करिनी तो से मोद बहुत भलो कथरा जानियो मिलला कि बाहर अछि मन नेचुरल लाइट ही यूज करिन नेचुरल लाइट ऑप्शन पे व्हाइट बैलेंस यूज करिन अच्छा सुदा बडी अच्छा ये बोला तापरे मु भाबु छि सर के कौन थोड़ी भी कॉल कर लेंगे सर ऑफिसर कॉल किया सिलेंट में को ये रोन साठ साठ रूम सर्जी हो तो सिलेंट सर क्या कौन करी सर मुझे रखी है ना कौन करी सर मीटिंग का एंट्री नंबर एक आके सर सर सॉरी सर कौन करी ठीक है टाइम सर नहीं नहीं सर ठीक है सॉरी सर
ସମସ୍ତେ ଅନଲାଇନ୍ ରହିବେ ଆଉ ଅମ୍ଳାନ ସାର୍ ଆପଣ ଯାଇପାରନ୍ତି କିଛି ଅସୁବିଧା ଏତେ ମାନେ ୱାଇଡ୍ ଭେରିଏସନ୍ ଯୋଉ ୱାଇଡ୍ ବାଲାନ୍ସର ମୁଁ ବି କେବେ ଦେଖିନି ମାନେ ଏମିତି ମାନେ ଇଣ୍ଡିସେଣ୍ଟ ଇଏ ବାଲା ସେଟା ନେଇଯିବାଟା କିନ୍ତୁ ଡି 850 ରେ ଆଇ ହାଡ୍ ସିମିଲର ଏକ୍ସପିରିଏନ୍ସ ମର୍ଣ୍ଣିଂ ଲାଇଟ୍ରେ ଜେନେରାଲି ଯେତେବେଳେ ଟିକେ ନାକୁ ପୁରା ସାନି ନଥିବ ଆଉ ଯଦି ଆପଣ ଅଟୋରେ ରଖିଛନ୍ତି ଇଟ୍ ବିକମ୍ସ ଲିଟିଲ୍ ଗ୍ରୀନିସ୍ ଅର୍ ଡାର୍କିସ୍ କିନ୍ତୁ ଯେତେବେଳେ ଆପଣ ନ୍ୟାଚୁରାଲ ଅଟୋରେ ରଖିଲେ ସେ ଯୋଉ କହୁନଥିଲା ଲିମିନେଟ